ଆଜି ଆମେ ପଢ଼ିବୁ ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ। ଏଥିରେ ଆମେ ପଢ଼ିବୁ ଓଡ଼ିଆ ଜାତୀୟତାର ବିକାଶରେ ଆମେ ପଢ଼ିବୁ କ'ଣ ପଢ଼ିବୁ କେମିତି ଓଡ଼ିଶାର ଓଡ଼ିଆ ଭାଷାର କେମିତି ବିକାଶ ଘଟିଲା, କେମିତି ଓଡ଼ିଆ ଭାଷାର ବିକାଶ ଘଟିଲା, କେମିତି ଓଡ଼ିଆ ସଂସ୍କୃତିର ବିକାଶ ଘଟିଲା, ଏହିସବୁ କଥା ଆମେ ଏହି ବିଷୟରେ ପଢ଼ିବୁ। ଯେତେବେଳେ ପରମ୍ପରା ତଥା ସଂସ୍କୃତିର ପରିପୂର୍ଣ୍ଣ ଓଡ଼ିଶାକୁ କ'ଣ କୁହାଯାଏ, ପରମ୍ପରା ତଥା ସଂସ୍କୃତିର ପରିପୂର୍ଣ୍ଣ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଏହା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପିଛି। ଓଡ଼ିଶାକୁ କ'ଣ କୁହାଯାଏ, ସଂସ୍କୃତି ଓ ପରମ୍ପରାପୂର୍ଣ୍ଣ ରାଜ୍ୟ, ଏବଂ ଏହା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ କ'ଣ କରିଛି, ବିସ୍ତାର ଲାଭ କରିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମୟରେ ଓଡ଼ିଶା ବିଭିନ୍ନ ରାଜବଂଶର ଅଧୀନରେ କ'ଣ ହୋଇଛି ନା ଶାସନ ଶାସିତ ହୋଇଛି, ଯେମିତିକି ଗଙ୍ଗବଂଶ ସୂର୍ଯ୍ୟବଂଶ, ଏମାନଙ୍କ ଅଧୀନରେ କିଏ ଶାସିତ ହୋଇଛି, ଓଡ଼ିଶା ଶାସିତ ହୋଇଛି। ବହୁତ ସମୟରେ ବିଭିନ୍ନ ପ୍ରକାର ରାଜବଂଶ ଅଧୀନରେ ଓଡ଼ିଶା ଶାସନ ହୋଇଛି। ଯେତେବେଳେ ସାରା ଭାରତବର୍ଷର ମୁସଲମାନମାନଙ୍କର ରାଜୁତି ଚାଲିଥିଲା କିମ୍ବା ମୁସଲମାନମାନଙ୍କର ଶାସନ ଚାଲିଥିଲା, ସେହି ସମୟରେ ଓଡ଼ିଶା କେବଳ କ'ଣ ଥିଲା ନା ହିନ୍ଦୁମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସାରା ଭାରତରେ ଯେତେବେଳେ ମୁସଲମାନମାନଙ୍କର ରାଜୁତି ଚାଲିଥିଲା ସେତେବେଳେ ଓଡ଼ିଶା କ'ଣ ହେଉଥିଲା ନା କାହା ଇଏରେ ପ୍ରାଧାନ୍ୟ ଲାଭ କରିଥିଲା, ରାଜୁତି ହେଉଥିଲା, ହିନ୍ଦୁମାନଙ୍କ ଦ୍ୱାରା କେବଳ ରାଜୁତି ଲାଭ କରୁଥିଲା। ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। 1568 ମସିହାରେ କ'ଣ ହେଲା ନା ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା। 1568ରେ ଓଡ଼ିଶା କ'ଣ କଲା ନା ସ୍ୱାଧୀନତା ହରାଇଲା। ପ୍ରଥମ ଥର ପାଇଁ ଓଡ଼ିଶା କ'ଣ କଲା ନା 1568 ମସିହାରେ ତା'ର ସ୍ୱାଧୀନତା ହରାଇଲା। ପ୍ରଥମେ ସେ ଆଫଗାନମାନଙ୍କ ଅଧୀନକୁ ଆସିଲା, ତାପରେ ମୋଗଲ ମରହଟ୍ଟା ଶାସକମାନେ ଆସି ରାଜୁତି କଲେ। କେଉଁଠି ରାଜୁତି କଲେ ନା 1568 ମସିହାରେ ଯେତେବେଳେ ଓଡ଼ିଶା ତା'ର ପ୍ରଥମ ଥର ପାଇଁ ସ୍ୱାଧୀନତା ହରାଇଲା, ସେତେବେଳେ ପ୍ରଥମେ ମୋଗଲମାନେ ଆଫଗାନମାନେ ଆଉ ମରହଟ୍ଟାମାନେ ଆସି କ'ଣ କଲେ ନା ଓଡ଼ିଶାକୁ ରାଜତ୍ୱ କଲେ ବା ଶାସନ କଲେ। ଏବଂ ପରେ ପରେ ସମୟକ୍ରମେ ସେ 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ମଧ୍ୟ ଶାସିତ ହେଲା। 1803ରେ କିଏ ଶାସନ କଲେ, ଇଂରେଜମାନେ ଓଡ଼ିଶାକୁ ଶାସନ କଲେ। ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ କ'ଣ କଲେ ନା ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ପ୍ରବାହ ଆରମ୍ଭ କଲେ। ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ତାଙ୍କ ଅଧୀନକୁ ନେଲେ ସେତେବେଳେ ସେ କ'ଣ ଆରମ୍ଭ କଲେ, ଏଇଠି ପାଶ୍ଚାତ୍ୟ ଶିକ୍ଷାର ବିକାଶ ଆରମ୍ଭ କଲେ। ସେତେବେଳେ କ'ଣ ଘଟିଥିଲା ନା ଗୋଟେ 1866ରେ କ'ଣ ହୋଇଥିଲା ଓଡ଼ିଶାରେ ଏକ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଏଥିରେ କ'ଣ ହୋଇଥିଲା ନା ଲୋକମାନେ ଖାଇବାକୁ ପାଉନଥିଲେ। 1866 ମସିହାର କ'ଣ ହେଲା, ନଅଙ୍କ ଦୁର୍ଭିକ୍ଷ। ଏହାର ଭୟାବହତା, ଏହା ଏତେ ପରିମାଣରେ ଭୟ ଲୋକଙ୍କ ମଧ୍ୟରେ ଖେଳାଇଦେଲା ଯେ ଲୋକମାନେ ଓଡ଼ିଶାବାସୀମାନେ ଚାହିଁଲେ କି ଶିକ୍ଷାର ପ୍ରସାର ଆମମାନଙ୍କ ଭିତରେ କ'ଣ ହେବା ଦରକାର, ପରିବର୍ତ୍ତନ ଆମ ମଧ୍ୟରେ ଆସିବା ଦରକାର। ଏହା କିଏ ଚିନ୍ତା କଲେ, ଓଡ଼ିଶାବାସୀମାନେ ଚିନ୍ତା କଲେ କି ଆମ ଭିତରେ କିଛି ନା କିଛି ପରିବର୍ତ୍ତନ ଆସିବା ଦରକାର। ଏହି ପରିବର୍ତ୍ତନ ଆଶା ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟ ଚେତନାର ଭାବନା ଆଣିଦେଲା। ଏହି ଯେଉଁ ପରିବର୍ତ୍ତନ, ନଅଙ୍କ ଦୁର୍ଭିକ୍ଷ ପରେ ଯେଉଁ ଭାବିଲେ ଓଡ଼ିଶାବାସୀମାନେ କି ଆମ ଭିତରେ ପରିବର୍ତ୍ତନ ଆସିବା ଦରକାର, ଏହି ପରିବର୍ତ୍ତନ ଚିନ୍ତାଧାରାକୁ ଉତ୍ସାହ ଓ ଆଗ୍ରହରେ କିଏ ପରିପୂର୍ଣ୍ଣ କରିଦେଲେ, ଓଡ଼ିଶାର ଯେଉଁ ଯୁବଗୋଷ୍ଠୀ ଥିଲେ ସେମାନେ। ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। କିଏ ସ୍ୱପ୍ନ ଦେଖିଲେ, ଶିକ୍ଷିତ ଯେଉଁ ଓଡ଼ିଆ ଯୁବକମାନେ ଥିଲେ, ଓଡ଼ିଶାବାସୀମାନେ ଶିକ୍ଷିତ ଯେଉଁମାନେ ଥିଲେ ସେମାନେ କ'ଣ କଲେ ନା ଏକ ନୂତନ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଲେ, ଓଡ଼ିଶାର ନୂତନ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଲେ। ଏହି ନବଜାଗରଣକୁ
ତ୍ୱରାନ୍ୱିତ କଲା। ବିଭିନ୍ନ କାରଣ ଯୋଗୁଁ ପରାଧୀନ ଓଡ଼ିଶାର ନବଚେତନାର କ'ଣ ହେଲା ନା ଆରମ୍ଭ ହେଲା, ଗୋଟେ ନୂଆ ପ୍ରକାର କରି ଆରମ୍ଭ କରିବାକୁ ଓଡ଼ିଶାବାସୀମାନେ ଚିନ୍ତା କଲେ। ବହୁତ ଥର ଧରିକି ବହୁତ ସମୟ ଧରିକି ସେ ବହୁତ ବହୁତ ରାଜବଂଶ ଅଧୀନରେ ଆସିଲା ଏବଂ ରାଜୁତି ହେଲା। ହେବା ପରେ କ'ଣ ହେଲା ନା ନଅଙ୍କ ଦୁର୍ଭିକ୍ଷ ଦେଖାଗଲା। ନଅଙ୍କ ଦୁର୍ଭିକ୍ଷ ଦେଖାଦେବା ଦ୍ୱାରା କ'ଣ ହେଲା ନା ଓଡ଼ିଶାବାସୀମାନେ ଚିନ୍ତା କଲେ କି ଆମ ଭିତରେ ପରିବର୍ତ୍ତନ ନିଶ୍ଚିତ ଭାବେ ଆଣିବା ଦରକାର। ଏହା କେଉଁମାନେ ଚିନ୍ତା କଲେ? ଓଡ଼ିଶାବାସୀମାନେ ଚିନ୍ତା କଲେ। ମୁଁ ଆଉ ଥରେ କହି ରଖୁଛି, ଓଡ଼ିଶା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ କ'ଣ ନା ବିସ୍ତାର ଲାଭ କରିଥିଲା ଏବଂ ଏହା ଗୋଟେ କେଉଁ ରାଷ୍ଟ୍ର ଥିଲା, ସଂସ୍କୃତି ଆଉ ପରମ୍ପରାରେ ପରିପୂର୍ଣ୍ଣ ଏକ ରାଜ୍ୟ ଥିଲା। ସେତେବେଳେ ସାରା ଭାରତରେ ଯେତେବେଳେ ମୁସଲମାନଙ୍କର ରାଜୁତି ଚାଲିଥିଲା ସେତେବେଳେ କେବଳ ଓଡ଼ିଶାରେ ହିଁ ହିନ୍ଦୁମାନଙ୍କର ରାଜତ୍ୱ ଚାଲିଥିଲା। କିନ୍ତୁ କାଳକ୍ରମେ କ'ଣ ହେଲା ନା ପନ୍ଦରଶହ ଅଠଷଠି ମସିହାରେ ଓଡ଼ିଶା ମଧ୍ୟ ତା'ର କ'ଣ କଲା ନା ସ୍ୱାଧୀନତାକୁ ହରାଇ ବସିଲା। ହରାଇ ବସିବା ଦ୍ୱାରା ପ୍ରଥମେ ଆଫଗାନମାନେ, ତା'ପରେ ମୋଗଲ ଓ ମରହଟ୍ଟାମାନଙ୍କ ଅଧୀନରେ ଓଡ଼ିଶା ଆସିଲା ଏବଂ ପରେ ପରେ 1803 ମସିହାରେ ଇଂରେଜମାନେ ମଧ୍ୟ ଓଡ଼ିଶାକୁ କ'ଣ କଲେ ନା ଶାସନ କଲେ। ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଶାସନ କଲେ ସେମାନେ କ'ଣ କଲେ ନା ପାଶ୍ଚାତ୍ୟ ଶିକ୍ଷା ଯେଉଁ ଥିଲା ତାକୁ ବିକାଶ କରିବା ଲାଗି ଓଡ଼ିଶାରେ ଚେଷ୍ଟା କଲେ ଏବଂ 1866 ମସିହାରେ ଦେଖାଦେଲା କ'ଣ ନା ଏକ ଦୁଃଖଦ ଘଟଣା ଘଟିଥିଲା, ଯାହା ଥିଲା ନଅଙ୍କ ଦୁର୍ଭିକ୍ଷ। ଯେତେବେଳେ ହେଲା ଲୋକମାନଙ୍କ ମଧ୍ୟରେ କ'ଣ ନା ଭୟ ଖେଳିଗଲା, ଲୋକମାନେ ଖାଇବାକୁ ପାଇଲେନି। ସେତେବେଳେ ଲୋକମାନଙ୍କ ମଧ୍ୟରେ କ'ଣ ଚିନ୍ତା ଆସିଲା ନା ଓଡ଼ିଶାର ଏକ ପରିବର୍ତ୍ତନର ଜରୁରୀ ଅଛି, ପରିବର୍ତ୍ତନ ହେବା ନିହାତି ଦରକାର। ଏହା କେଉଁମାନେ ଚିନ୍ତା କଲେ? ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀମାନେ ଚିନ୍ତା କଲେ। ଏବେ ଆମେ ପଢ଼ିବା ଓଡ଼ିଶାରେ ଶିକ୍ଷାର ପ୍ରସାର କେମିତି, ଓଡ଼ିଶାରେ ଶିକ୍ଷା କେମିତି ପ୍ରସାର ଲାଭ କଲା। ଯେତେବେଳେ ଇଂରେଜମାନଙ୍କ ହାତକୁ ଓଡ଼ିଶା ଆସିଲା ଉନବିଂଶ ଶତାବ୍ଦୀରେ, ଯେତେବେଳେ ଇଂରେଜମାନଙ୍କର ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା କ'ଣ ହେଲା ନା ପ୍ରସାର ଘଟିଲା। କେଉଁଠି? ଓଡ଼ିଶାର ପ୍ରସାର ଘଟିଲା। ଇଂରେଜୀ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। ଯେତେବେଳେ ମୁଁ କହିଲି କି କାଳକ୍ରମେ କ'ଣ ନା ଓଡ଼ିଶାରେ ମଧ୍ୟ କିଏ ଶାସନ କଲେ? ଇଂରେଜମାନେ ଶାସନ କଲେ ଏବଂ ଇଂରେଜମାନେ ଯେହେତୁ ଶାସନ କଲେ ସେତେବେଳେ କେଉଁ ଭାଷାର ବିକାଶ ଘଟିଲା? ଇଂରେଜୀ ଭାଷାର ପ୍ରଚଳନ ହେଲା। 1823 କ'ଣ ହୋଇଥିଲା ନା ଖ୍ରୀଷ୍ଟିଆନ ଧର୍ମପ୍ରଚାରକମାନେ କଟକରେ ଏକ ହିତାକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। 1823 ଖ୍ରୀଷ୍ଟିଆନମାନେ କ'ଣ କଲେ ନା କଟକରେ ଏକ ହିତାକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। କିଏ ପ୍ରତିଷ୍ଠା କଲେ ପ୍ରଥମେ? 1823 ଖ୍ରୀଷ୍ଟିଆନମାନେ 1803 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ନା ଓଡ଼ିଶାକୁ ଇଂରେଜମାନେ ଓଡ଼ିଶାର ଶାସନ କ୍ଷମତା ନିଜ ହାତକୁ ନେଇଥିଲେ। 1841 ସରକାର ଏହାର ପରିଚାଳନା ଭାର ହାତକୁ ନେଲେ। ଏଇ ଯେଉଁ 1823 ଖ୍ରୀଷ୍ଟାବ୍ଦରେ କଟକରେ ପ୍ରତିଷ୍ଠା କରାଗଲା ହିତାକାରୀ ଦାତବ୍ୟ, ଏହାକୁ ସରକାର ନିଜ ହାତକୁ କେବେ ନେଲେ? 1841 କ'ଣ କଲେ ନା ନିଜ ହାତକୁ ନେଲେ। 1830 ମସିହାରେ ଓଡ଼ିଶାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ କ'ଣ ହେଲା ନା ପ୍ରାଧାପ୍ରାପ୍ତ ହେଲା। 1830 କ'ଣ ହେଲା ନା ବୌଦ୍ଧିକ ବିକାଶ ଯେଉଁ ଥିଲା ଓଡ଼ିଆ ଭାଷାର ତାହା କ'ଣ ହେଲା ନା ବାଧାପ୍ରାପ୍ତ ହେଲା, କାହିଁକିନା ଇଂରେଜୀ ଭାଷାର ପ୍ରସାର ସେତେବେଳେ ଚାଲିଥିଲା, ବିକାଶ ହେଉଥିଲା ଇଂରେଜୀ ଭାଷାର। କିନ୍ତୁ 1854 ମସିହାରେ ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 କ'ଣ ହୋଇଥିଲା ନା କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ କ'ଣ ହେଲା ନା ସହାୟକ ହେଲା। ଓଡ଼ିଶାରେ କେମିତି ଶିକ୍ଷା ପ୍ରକାଶ ହେଉଛି ସେହି ବିଷୟରେ ଆମେ ଏବେ ପଢ଼ୁଛୁ। କ'ଣ ହୋଇଥିଲା ନା 1854 ଆଉ 1857 ଏଥିରେ କ'ଣ ହୋଇଥିଲା ନା ଚାର୍ଲସ ଉଡ୍ କଲିକତା
विश्वविद्यालय प्रतिष्ठा 1854 कौन होता चार्ल्स वुड पाठ्यक्रम केमी संस्कार नियम आनी कलिकता विश्वविद्यालय प्रतिष्ठा होता 1857। यहीपर भाव में कौन होता ना ओडिशा रे शिक्षार प्रसार दिगरे यही दुईटी बहुत सहायक होता कौ दुईटी 1854 चार्ल्स वुड जो पाठ्यक्रम संस्कार नियम आ 1857 कलिकता विश्वविद्यालय प्रतिष्ठा ए दुईटी शिक्षार प्रसार बा विकास दिगरे बहुत भाव में सहायक है। 1858 मसीह ओडिशा रे पुरी कटक और बालेश्वर जिले में कौन है ना सदर महकुमार गोटे लखाए सरकारी स्कूल प्रतिष्ठा करागला और साहाज्यप्राप्त विद्यालय भाव में मोट 33 विद्यालय प्रतिष्ठा करागला कौटी कौटी होता पुरी बालेश्वर आउ कटक 1858 मसीह कौन होता ना मोट 33 स्कूल प्रतिष्ठा करा जाई थिला मोट केते स्कूल प्रतिष्ठा करा गला 33 स्कूल प्रतिष्ठा करा गला। विद्यालय रे संख्या वृद्धि और सेगुड़िकर सरकारी अनुदान प्रदान बहु छात्र छात्री कौन कला ना शिक्षा प्रति आकृष्ट कला वास्तव में इंग्रेजी शिक्षार प्रसार फल विभाजित ओडिशा शिक्षित युव मानक मध्य एक नवजागरण सृष्टि कला जिते बड़े इंग्रेजी भाषार विभिन्न प्रकार प्रसार घटला विकास घटला सेत बना कौन है ना सब शिक्षित युवजागरण युवगोष्ठी थे मध्य गोटे कौन ना नुआक जागरण व नवजागरण सृष्टि कला 1867 कटक जिला स्कूल को उच्च माध्यमिक विद्यालय बा इंटरमीडिएट महाविद्यालय भाव उन्नीत करागला कौन करागला 1867 कटक जिला स्कूल को कटक जिले में जो स्कूल था उच्च माध्यमिक विद्यालय बा इंटरमीडिएट महाविद्यालय भाव उन्नीत करागला एवं यह कलिकता विश्वविद्यालय सहित कौन करागला लिंक करागला बंधित करागला कटक स्कूल को क्या सहित लिंक करागला कलिकतार स्कूल सहित कौन करागला बंधित करागला आउ थे कही रखुच्छे प्रथम कौन है ना 1803 ख्रीटाब्दे इंग्रेज सरकार को अधीन किए रहा ओडिशा रहा जिते अधीन यह रहा से इंग्रेजी भाषार कौन है ना इंग्रेजी शिक्षार विकास घटला कौटी ओडिशा रे एवं प्रथम कौन होता ना 1823 कौन करागला ना ख्रीन मानक द्वारा कटक एक सरकारी मान कौन हिताकारी दातव्य प्रतिष्ठा करागला एवं एहाकु 1841 ख्रीटाब्दे सरकार निज अधीन को नेले किंतु 1854 ख्रीटाब्दे चार्ल्स वुड कौन थी पाठ्यक्रम संस्कार नियम एवं 1857 कलिकता विश्वविद्यालय प्रतिष्ठा यही दुईटी बहुत भाव शिक्षार इंग्रेजी भाषार जो विकास दिगरे बहुत भाव सहायक है कारण कौन थिला कारण थिला के दुईटी इंग्लिश इंग्रेजी मीडियम विद्यालय थिला जहाद्वारा कि ओडिशा रे ए दुईटी इंग्रेजी भाषार प्रसार पर बहुत भाव में सहायक हैला एवं यहाँ पर कौन है ना पुरी बालेश्वर और कटक 1858 ख्रीटाब्दे कौन करागला ना टोटल 33 स्कूल प्रतिष्ठा करागला 1867 ख्रीटाब्दे कौन करागला ना कटक जो जिला स्कूल को कौन करागला ना इंटरमीडिएट स्कूल भाव में नामित करागला उन्नीत करागला यह क्या सहित संजोग करागला ना कलिकता विश्वविद्यालय सहित यह संबंधित संजोग करागला तापर कौन है ना 1868 जनवरी 20 ठारु एठारे मात्र 6 जन छात्र को नहीं शिक्षादान आरंभ होला कौटी ये कौन है ना 6 जन छात्र को लेकिन 6 जन छात्र को लेकिन कौन है ना पाठपढ़ा आरंभ होला कौ जगह ना कटक कलिकता को जो मिसिक गोटे स्कूल करागला से प्रथम 1868 मसीह 6 जन छात्र को लेकिन प्रथम स्कूल चलला पाठपढ़ा चलला से ही वर्ष कौन है ना मधुसूदन दास यही अनुष्ठान कौन कले ना एफ ए पास कले किए पास कले मधुसूदन दास से जो
कटक आ कलिकता को मिसे गोटे स्कूल कर कौन पास कले से ही वर्ष बा 1868 मसीह कौन पास कले एफ ए पास कले से 1870 कलिकता विश्वविद्यालय कौन पास करते बी ए पास करते 1870 कौन पास करते बी ए कलिकता विश्वविद्यालय एवं से बी ए पास कर जो बी ए पास करते प्रथम ओडिया थे किए मधुसूदन दास जी की 1870 मसीह कलिकता विश्वविद्यालय बी ए पास करते से 1873 कौन कले ना एम ए पास कले 1873 कौन पास कले एम ए पास कले 1878 बी एल डिग्री हासिल कर स्नातकोत्तर और आईन डिग्री प्राप्त करिवार प्रथम ओडिया थिले 1878 से कौन करथिले 1878 बी एल डिग्री पास करथिले बी एल डिग्री पास करथिले से कौन थिले ना प्रथम ओडिया थिले एही सब पाठ पढ़िबारे 1876 कटक उच्च विद्यालय को स्नातक महाविद्यालय रूप उन्नीत कर 1876 कटक जो उच्च विद्यालय को कौन करागला ना स्नातक महाविद्यालय रूप उन्नीत करागला 1876 कटक विद्यालय को कौन करागला स्नातक महाविद्यालय रूप उन्नत करागला स्नातक महाविद्यालय रूप उन्नत करागला कौन होता ना मधुसूदन दास से जो कटक आउ कलिकता को मिसे कटक आ कलिकता को मिसे स्कूल करा जाइतला सेठर से 1861 ख्रीष्टाब्द रे एफ ए पास कले 1870 ख्रीष्टाब्द रे कलिकता विश्वविद्यालय रु से बी ए पास कले 1873 ख्रीष्टाब्द रे से एम ए पास कले 1878 ख्रीष्टाब्द रे से बी एल डिग्री हासिल कर प्रथम ओडिया थिले जे कि एतिकी सब शिक्षागत योग्यता लाभ करि पारथिले तापरे 1876 मसीह कौन करागला ना जो कटकर विश्वविद्यालय कटकर विद्यालय था स्नातक महाविद्यालय नाम उन्नीत करागला कटक अवस्थापित कमिशनर टी रेभेन्सा जो इंटरमीडिएट महाविद्यालय टी कौन करागला ना ताको रेभेन्सा एवं जाक आम रेभेन्सा कलेज कौचे पूर्व तार ना थिला कौन टी रेभेन्सा कलेज ताको कौ ना नामित करागला रेभेन्सा कलेज भाव में परिचित करागला रेभेन्सा कलेज जो है कौन है ना जो कलेज टी प्रतिष्ठा से बहु ओडिया लोक मैंने से कौन जाए कले ना ओडिया युवक उच्चतर शिक्षा लाभ कले एवं यह मध्य गोटे नुआ प्रकार सुजोग से आनी कौटी नुआ सुजोग आनी जो रेभेन्सा कलेज टी नुआ सुजोग आनी सेमाने ओडिया जातीयता जाग्रत करथिले एही शिक्षित युवगण नूतन सामाजिक और राजनीतिक आधुनिक शिक्षार अधिकारी होई समाज रे कौन करथिले ना एक गोष्ठी गढ़ीथिले जो रेभेन्सा कॉलेज टी थिला से पूर्वर को तांकर कौन रेभेन्सा जो कॉलेज थिला से कहा नाम रे नामित थिला टी रेभेन्सा नाम नामित थिला एवं एही रेभेन्सा कलेज प्रतिष्ठा द्वारा कौन होता ना बहु ओडिया युवगण जाठी कौन करते ना शिक्षालाभ करते शिक्षालाभ करने द्वारा कौन होता ना एक समाज एक नुआकर गोष्ठी गढ़ी उठिला जो थी कौन थी ना राजनैतिक और आधुनिक शिक्षार मिश्रण थिला एवं से ही गोटी गोष्ठी संकल्प थिला कौन अन्याय अनीति विरोध में कौन करवा ना स्वर उत्तोलन करवा से जो गोष्ठी गढ़ी उठिला तार कौन थिला ना संकल्प बा निष्पत्ति कौन थिला ना उद्देश्य कौन थिला जे अन्याय आ अनीति विरोध में कौन करवा स्वर उत्तोलन करवा ओडिशार नूतन बुद्धिजीवी मैंने ओडिया भाषा संस्कृति तथा ओडिया मानकर एकत्रीकरण पर कौन कले ना स्वर उत्तोलन कले ओडिशार जो नूतन बुद्धिजीवी मैंने थिले से माने कौन कले ना से माने चाहिले ओडिया भाषा आउ संस्कृतिर केमिति एक एकत्रीकरण हो कौन हम ना
ନବଜାଗରଣ ସୃଷ୍ଟି ହୋଇପାରିବ ସେ ପାଇଁ ସେମାନେ କ'ଣ କଲେ ନା ସ୍ୱର ଉତ୍ତୋଳନ କଲେ। ତେଣୁ ଏଥିରୁ ଆମେ ଜାଣୁଛୁ କି ରେଭେନ୍ସା କଲେଜର ପ୍ରତିଷ୍ଠା ଦ୍ୱାରା ବହୁ ଓଡ଼ିଆ ଯୁବଗୋଷ୍ଠୀ ମାନେ କ'ଣ ହେଲେ ନା କେବଳ ଶିକ୍ଷିତ ହେଲେ ନୁହେଁ, ଏହାଦ୍ୱାରା ତାଙ୍କର କ'ଣ ହୋଇଥିଲା ନା ରାଜନୈତିକ ଏବଂ ସାମାଜିକ ସ୍ତରରେ ଗୋଷ୍ଠୀ ଗଢ଼ିବାରେ ମଧ୍ୟ ଏଇ କଲେଜଟି ସହାୟକ ହୋଇଥିଲା। ଏବଂ ଏହାଦ୍ୱାରା କ'ଣ ହୋଇଥିଲା ନା ଓଡ଼ିଶାର ଭାଷା ଏବଂ ଶିକ୍ଷାର କ'ଣ ହୋଇଥିଲା ନା ବିକାଶ ଘଟିଥିଲା। ଏବେ ଆମେ ପଢ଼ିବୁ କି ଓଡ଼ିଆ ଭାଷା ସାହିତ୍ୟ ଓ ସମ୍ବାଦପତ୍ରର କେମିତି ବିକାଶ ଘଟିଥିଲା। କ'ଣ ପଢ଼ିବୁ? ଭାଷା ସାହିତ୍ୟ ଆଉ ସମ୍ବାଦପତ୍ରର ବିକାଶ କେମିତି ଘଟିଲା, କାହିଁକିନା ପୂର୍ବରୁ କ'ଣ ଥିଲା ନା ଇଂରେଜୀ ଭାଷାର କେବଳ ବିକାଶ ଘଟୁଥିଲା। ଏବେ ଆମେ ପଢ଼ିବୁ କ'ଣ ନା ଓଡ଼ିଆ ଭାଷା ସାହିତ୍ୟ ଆଉ ଓଡ଼ିଆ ସମ୍ବାଦପତ୍ରର କେମିତି ବିକାଶ ଘଟିଲା। ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା, ଓଡ଼ିଶାରେ କ'ଣ କଲା ନା ଯେତେବେଳେ ଛାପାଖାନା ଓଡ଼ିଶାରେ ପ୍ରତିଷ୍ଠା ହେଲା ଏହାଦ୍ୱାରା କ'ଣ ହେଲା ନା ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହେଲା। କ'ଣ ହୋଇଥିଲା ନା ଛାପାଖାନା ଯେତେବେଳେ ପ୍ରତିଷ୍ଠା ହୋଇଥିଲା ସେତେବେଳେ କ'ଣ ହେଲା ନା ଭାଷାଟି କ'ଣ ହେଲା ନା ଓଡ଼ିଆ ଭାଷା କ'ଣ ହେଲା ନା ଛାପାଖାନା ପ୍ରତିଷ୍ଠା ଦ୍ୱାରା ବିକାଶ ନିମନ୍ତେ କ'ଣ ହୋଇଥିଲା ସହାୟକ ହୋଇଥିଲା। ଛାପାଖାନା ଏକ ମାଧ୍ୟମ ସୃଷ୍ଟି ହୋଇଥିଲା ସେତେବେଳେ, ଓଡ଼ିଆ ଭାଷାର ବିକାଶ ନିମନ୍ତେ ଛାପାଖାନା ଏକ ମାଧ୍ୟମ ଥିଲା। ଉନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା, କାହିଁକିନା ସେତେବେଳେ ଇଂରେଜମାନେ ଇଂରେଜୀ ଭାଷାର ବିକାଶ ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ସେମାନେ କ'ଣ ଚାହୁଁଥିଲେ ନା ଓଡ଼ିଆ ଭାଷାର ଯେମିତି ପ୍ରକାର ହୋଇକି କ'ଣ ହେଉନା ତା'ର ବିଲୁପ୍ତ ଘଟୁ ବା ବିଲୋପ ହୋଇଯାଉ। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାର ସମର୍ଥନ ବା ସମର୍ଥ ହୋଇଥିଲେ। କିଏ ଫକୀରମୋହନ ସେନାପତି ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ ବ୍ୟାସକବି ଫକୀରମୋହନ ସେନାପତି ଫକୀରମୋହନ ସେନାପତି ଓ ରାଧାନାଥ ରାୟ ଏମାନେ କ'ଣ କଲେ ନା ଏମାନେ ଚିନ୍ତା କଲେ କି କୌଣସି ପ୍ରକାର ହଉ ଆମେ ଓଡ଼ିଆ ଭାଷାକୁ କ'ଣ ନା ବିଲୁପ୍ତ କରିବାକୁ ଦେବୁ ନାହିଁ ଏବଂ ଏହାକୁ ମଧ୍ୟ ସଫଳ ସେମାନେ କରିଥିଲେ, ଓଡ଼ିଆ ଭାଷାକୁ ବିଲୁପ୍ତ ହେବାକୁ ଦେଇନଥିଲେ। 1837 ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହୋଇଥିଲା। ପ୍ରଥମ ମୁଦ୍ରଣ ଯନ୍ତ୍ର ଅଠରଶହ ସଇଁତିରିଶରେ କ'ଣ ହୋଇଥିଲା ନା କଟକରେ ପ୍ରଥମ ଥର ପାଇଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ କ'ଣ ହେଲା ନା ସହଜ ହେଲା, ଏହି ମୁଦ୍ରଣ ଯନ୍ତ୍ର ଦ୍ୱାରା କ'ଣ ହେଲା ନା ସହଜ ହେଲା। ସମ୍ବାଦପତ୍ର ଆଉ ସାହିତ୍ୟର ବିକାଶ ପାଇଁ କ'ଣ ହେଲା ନା ସହାୟକ ହେଲା। ପ୍ରଥମେ ଓଡ଼ିଆ ଭାଷାକୁ ବିକାଶ କରିବା ପାଇଁ କ'ଣ ପ୍ରତିଷ୍ଠା ହୋଇଥିଲା ଛାପାଖାନା ମାଧ୍ୟମ ସାଜିଥିଲା, ଏବେ ସମ୍ବାଦପତ୍ର ଆଉ ସାହିତ୍ୟ ମାଧ୍ୟମ ସାଜିଲା। ସାହିତ୍ୟ ପାଇଁ ମାଧ୍ୟମ କ'ଣ ସାଜିଲା ନା ପ୍ରଥମ ମୁଦ୍ରଣ ଯନ୍ତ୍ର ଯାହାକି 1837 କଟକରେ ପ୍ରତିଷ୍ଠା ହୋଇଥିଲା। 1866 କଟକର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କ'ଣ ହୋଇଥିଲା ନା ଉତ୍କଳ ଦୀପିକା, ଏବଂ 1868 ବାଲେଶ୍ୱରର ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କ'ଣ ହୋଇଥିଲା ନା ସମ୍ବାଦବାହିକା ବା ଆଉ ଗୋଟେ ଥିଲା ବୋଧଦାୟିନୀ। 1866 କ'ଣ କରିଥିଲେ ଗୌରୀଶଙ୍କର ରାୟଙ୍କର ଗୌରୀଶଙ୍କର କ'ଣ କରିଥିଲେ ନା ଉତ୍କଳ ଦୀପିକା ଏବଂ 1868 ଫକୀରମୋହନ ସେନାପତି କ'ଣ ଲେଖିଥିଲେ ବୋଧଦାୟିନୀ ଆଉ ସମ୍ବାଦବାହିକା।
ବୋଧ ଦାଇନୀ ଆଉ ଗୋଟେ ଥିଲା ସମ୍ବାଦ ବାହିକା। 1899 ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷଣୀ। 1899 ଏସବୁ କ'ଣ ଥିଲା? ଏସବୁ କ'ଣ ଥିଲା ନା, ଏସବୁ ଥିଲା ସମ୍ବାଦପତ୍ର। ଏସବୁ କ'ଣ ଥିଲା? ସମ୍ବାଦପତ୍ର। ଏଇ ଯେଉଁ ପ୍ରଥମ ଯେଉଁ ମୁଦ୍ରଣ ଯନ୍ତ୍ର 1837 ସ୍ଥାପନ ହେଲା, ଏହାଦ୍ୱାରା କ'ଣ ହେଇଥିଲା ମୁଁ କହିଲି, ସମ୍ବାଦପତ୍ର ଆଉ ସାହିତ୍ୟର ବିକାଶ ଘଟିଲା। କେମିତି ସମ୍ବାଦପତ୍ରର ବିକାଶ ଘଟିଲା ନା, 1866 ପ୍ରଥମେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ଲିଖିତ କ'ଣ ହେଲା, ଉତ୍କଳ ଦୀପିକା। ତାପରେ 1868 ଫକୀରମୋହନ ସେନାପତିଙ୍କ ଦ୍ୱାରା କ'ଣ ଲେଖା ହେଲା, କ'ଣ ଲେଖାଗଲା ନା, ସମ୍ବାଦ ବାହିକା ଆଉ ବୋଧଦାୟିନୀ। 1899 ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା କ'ଣ ଲେଖା ହେଲା, ସମ୍ବଲପୁର ହିତୈଷଣୀ। ଏହିସବୁ କ'ଣ ଥିଲା ନା, ଏହିସବୁ ସମ୍ବାଦପତ୍ର ଯେଉଁ ହେଲା ଛାପ ହେଲା, ଏହିସବୁ ଦ୍ୱାରା କ'ଣ ହେଲା ନା, ଓଡ଼ିଆ ଭାଷାର ବିକାଶ ମାନେ କ'ଣ ବିକାଶ ଘଟିଲା, ଏବଂ ଉତ୍କଳୀୟ ଭାବକୁ କ'ଣ କଲା ନା, ଓଡ଼ିଆମାନଙ୍କ ଭିତରେ ଜାଗ୍ରତ କରାଇବାରେ ସହାୟକ ହେଲା। ଏଗୁଡ଼ିକ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ କ'ଣ ହୋଇଥିଲା ନା, ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ମଧ୍ୟ ପ୍ରକାଶିତ ହୋଇଥିଲା। ଆହୁରି ମଧ୍ୟ କ'ଣ ଥିଲା ନା, ବହୁତ ଅନ୍ୟାନ୍ୟ ସମ୍ବାଦପତ୍ର ମଧ୍ୟ ପ୍ରତିଷ୍ଠା କରାଗଲା। ମୁଁ କହିଲି କି ଓଡ଼ିଆ ଭାଷାର କେମିତି ବିକାଶ ଘଟିଲା ନା, ଓଡ଼ିଆ ଭାଷାର ବିକାଶ ପାଇଁ ଛାପାଖାନା ଏକ ମାଧ୍ୟମ ରଚିଲା। ଆଚ୍ଛା, ସାହିତ୍ୟ ଓ ସମ୍ବାଦପତ୍ର କେମିତି ବିକାଶ ଘଟିଲା ନା, ସାହିତ୍ୟ ସମ୍ବାଦପତ୍ର ପାଇଁ କ'ଣ କରାଗଲା ନା, ପ୍ରଥମ ମୁଦ୍ରଣ ଯନ୍ତ୍ର କଟକରେ 1837 ପ୍ରତିଷ୍ଠା କରାଗଲା, ଯାହାଦ୍ୱାରା କ'ଣ ହେଲା ନା, ସମ୍ବାଦପତ୍ର ଆଉ ସାହିତ୍ୟର ବିକାଶ ଘଟିଲା। କେମିତି ସମ୍ବାଦପତ୍ରର ବିକାଶ ଘଟିଲା, ସମ୍ବାଦପତ୍ରର ବିକାଶ ପାଇଁ ଏହିସବୁ ସମ୍ବାଦପତ୍ର ଗୁଡ଼ିକ ମୁଖ୍ୟତଃ ଛପା ହୋଇଯାଇଥିଲା। ଯେପରିକି 1866 ଗୌରୀଶଙ୍କର ରାୟ ଲେଖିଲେ କ'ଣ, ଉତ୍କଳ ଦୀପିକା। 1868 ଫକୀରମୋହନ ସେନାପତି କ'ଣ ଲେଖିଲେ, ସମ୍ବାଦ ବାହିକା ବା ବୋଧଦାୟିନୀ। ଏବଂ 1899 ନୀଳମଣି ବିଦ୍ୟାରତ୍ନ କ'ଣ ଲେଖିଲେ, ସମ୍ବଲପୁର ହିତୈଷଣୀ। ଏହିସବୁ କ'ଣ ଥିଲା, ସମ୍ବାଦପତ୍ର। ଏହିସବୁ ବ୍ୟତୀତ ମଧ୍ୟ ଆଉ ଅନ୍ୟାନ୍ୟ ମଧ୍ୟ ସମ୍ବାଦପତ୍ର ଥିଲା, ଏବଂ ଏହି ସମ୍ବାଦପତ୍ର ଦ୍ୱାରା କ'ଣ ହୋଇଥିଲା ନା, ଓଡ଼ିଶାବାସୀଙ୍କ ଭିତରେ କ'ଣ ହେଲା ନା, ଉତ୍କଳୀୟ ଭାବ ସୃଷ୍ଟି କଲା ଏବଂ ନବଜାଗରଣ ମଧ୍ୟ ଆସିଥିଲା। ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ କ'ଣ ହୋଇଥିଲା ନା, ସହାୟକ ହୋଇଥିଲା। 19ଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 19ଶ ଶତାବ୍ଦୀରେ କ'ଣ ହୋଇଥିଲା ନା, ଯେଉଁ ଓଡ଼ିଆ ଭାଷାର ଯେଉଁ ଆନ୍ଦୋଳନ ଚାଲିଥିଲା, କାହିଁକିନା ସେତେବେଳେ ଇଂରେଜମାନେ ଚାହୁଁଥିଲେ କ'ଣ, ଯେମିତି ବି ହେଉ ଷଡ଼ଯନ୍ତ୍ର କରିକି ଓଡ଼ିଆ ଭାଷାକୁ ବିଲୁପ୍ତ କରିଦେବା ପାଇଁ ଏବଂ ଇଂରେଜୀ ଭାଷାର ବିକାଶ ଘଟିବା ପାଇଁ। ସେତେବେଳେ ଯଦି ଆମେ କହିବୁ କି ଓଡ଼ିଆ ଭାଷା ସେତେବେଳେ କ'ଣ କରୁଥିଲା ନା, ମାନେ ଏକ ପ୍ରକାରର ଷ୍ଟ୍ରଗଲିଂ ମୁଡ଼୍ରେ ଥିଲା, ମାନେ ଆନ୍ଦୋଳନ କରି ଚାଲିଥିଲା, ଓଡ଼ିଆ ଭାଷାର କେମିତି ବିକାଶ ଘଟୁ ଏହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 1803 ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶାରେ ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱର ନେଇ ଶାସିତ ହୋଇଥିଲା। ସେତେବେଳେ ପ୍ରଥମେ 1803 ମୁଁ କହିଥିଲି କି ଇଂରେଜମାନେ କ'ଣ ହୋଇଥିଲା, ପ୍ରଥମ ଥର ପାଇଁ ଶାସନ କ୍ଷମତା ନେଲେ ଓଡ଼ିଶାର। ସେତେବେଳେ ସେ ଓଡ଼ିଶାର କ'ଣ କ'ଣ ପ୍ରଥମେ କେଉଁ କେଉଁ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ, ପ୍ରଥମେ ଆଣିଥିଲେ ପୁରୀ, ବାଲେଶ୍ୱର ଆଉ କଟକକୁ ନିଜ ଅଧୀନକୁ ଆଣିଥିଲେ। ସେଥିପାଇଁ ତ ପ୍ରଥମେ ଓଡ଼ିଶାର କଟକ ଆଉ ବାଲେଶ୍ୱର ଆଉ ପୁରୀରେ କ'ଣ ହୋଇଥିଲା ନା, ଟୋଟାଲ 33 ସ୍କୁଲ ସ୍ଥାପନ କରାଯାଇଥିଲା ନା। ଯେତେବେଳେ 1803 ଇଂରେଜମାନେ କ'ଣ କଲେ ନା, 1803 ଓଡ଼ିଶାକୁ ନେଲେ ନିଜ ହାତକୁ ଶାସନ କରିବା ପାଇଁ, ପ୍ରଥମେ ସେ ଓଡ଼ିଶାର କେଉଁ କେଉଁ ଅଞ୍ଚଳକୁ ନେଇଥିଲେ, କଟକ, ପୁରୀ ଆଉ ବାଲେଶ୍ୱର ଜିଲ୍ଲାକୁ ନିଜ
ଅଧୀନକୁ ନେଇକି ଶାସନ କରିଥିଲେ। ସେଥିପାଇଁ ତ କଟକ ପୁରୀ ବାଲେଶ୍ୱରରେ କ'ଣ ହୋଇଥିଲା ନା ସବୁ ମିଶାଇକି 33 ସ୍କୁଲ ସ୍ଥାପନ କରାଯାଇଥିଲା। ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ କ'ଣ ହୋଇଥିଲା ନା ଭୁଲୁଣ୍ଠିତ ହୋଇସାରିଥିଲା। କାହିଁକିନା ସେମାନେ ଚାହୁଁଥିଲେ କେଉଁ ଭାଷାର ବିକାଶ କରିବା ପାଇଁ, ଇଂରେଜୀ ଭାଷାର ବିକାଶ କରିବା ପାଇଁ ଚାହୁଁଥିଲେ। ଯେତେବେଳେ ଇଂରେଜୀ ଭାଷାର ବିକାଶ ଘଟିବ ସେତେବେଳେ କ'ଣ ହେବ ନା ଓଡ଼ିଆ ଭାଷା ତ ଅଟୋମେଟିକ୍ ବିଲୁପ୍ତ ହୋଇଯିବ ନା, କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜ୍ୟଭାଷା ରୂପେ ମାନ୍ୟତା ଦେଇସାରିଥିଲେ। ମରହଟ୍ଟାମାନେ କ'ଣ କରିଥିଲେ ନା, ଯେତେବେଳେ ଇଂରେଜମାନଙ୍କ ପୂର୍ବରୁ ତ ଆଫଗାନ ମୋଗଲ ମରହଟ୍ଟାମାନେ କ'ଣ କରିଥିଲେ, ଓଡ଼ିଶା ଶାସନକୁ ନିଜ ହାତକୁ ନେଇଥିଲେ। ମରହଟ୍ଟାମାନେ କ'ଣ ଚାହୁଁଥିଲେ ନା ପାର୍ସୀ ଭାଷାକୁ ଓଡ଼ିଶାରେ ବିକାଶ ଲାଭ କରାଇ ଦେଇଥିଲେ ଏବଂ ରାଜଭାଷା ରୂପେ ମଧ୍ୟ ମାନ୍ୟତା ଦେଇସାରିଥିଲେ। କେଉଁମାନେ? ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାରେ ନିଜର ମାନ୍ୟତା ଦେଇସାରିଥିଲେ। ଇଂରେଜମାନେ କ'ଣ କଲେ ନା ଓଡ଼ିଶାକୁ ବଙ୍ଗଳାର, ଯେଉଁ ଏବେ ଯାହାକୁ ଆମେ ୱେଷ୍ଟବେଙ୍ଗଲ କହୁଛୁ, ବଙ୍ଗଳାର ଏକ ଅଂଶ ରୂପେ ଭାବୁଥିଲେ। କିଏ ଭାବୁଥିଲେ? ଇଂରେଜମାନେ ଭାବୁଥିଲେ ଏଇଟା ଧର ଯେଉଁ ଓଡ଼ିଶା, ଏଇଟା ମନେ କରାଯାଉ ଯଦି ହେଲା ୱେଷ୍ଟବେଙ୍ଗଲ, ଇଂରେଜମାନେ କ'ଣ ଭାବୁଥିଲେ ନା ବଙ୍ଗଳା ଆଉ ଓଡ଼ିଶା, ଓଡ଼ିଶା ହେଉଛି ବଙ୍ଗଳାର କିଛି ଅଂଶ। ସେଥିପାଇଁ ସେମାନେ କ'ଣ କଲେ ନା ବଙ୍ଗୀୟର ଯେତିକି ବଙ୍ଗ ରାଜ୍ୟ କର୍ମଚାରୀଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଲେ, ଓଡ଼ିଶାରେ କ'ଣ କଲେ ନା ଅବସ୍ଥାପିତ କଲେ। ଏବଂ ଏହି ବଙ୍ଗୀୟମାନେ କ'ଣ କଲେ ନା ସେମାନେ ଚାହିଁଲେ କି ତାଙ୍କର ଯେଉଁ ବଙ୍ଗଳା ଭାଷା ସିଏ ଓଡ଼ିଶାରେ ପ୍ରଚାରିତ ହେଉ। ବଙ୍ଗଳା ଭାଷା କ'ଣ ହେଉ, ଓଡ଼ିଶାରେ ପ୍ରଚାରିତ ହେଉ। 1849 କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲେ। ଯେଉଁ ବଙ୍ଗଳା ଭାଷାଟି କେବେ ସ୍ୱୀକୃତି ପ୍ରାପ୍ତ କଲା, 1849 ମସିହାରେ ବଙ୍ଗଳା ଭାଷା ସ୍ୱୀକୃତି ପ୍ରଦାନ ପାଇଲା। ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କର ସ୍ୱଳ୍ପତା ହେତୁ କ'ଣ ହେଲା ନା ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ବହୁତ କମ୍ ଥିଲା। ମାନେ ବହିକା ଯେତିକି ପୁସ୍ତକ, ପାଠ୍ୟପୁସ୍ତକ ସେସବୁ କମ୍ ପରିମାଣରେ ଥିଲା। କାହିଁକିନା ସେତେବେଳେ ଓଡ଼ିଶାବାସୀମାନଙ୍କ ପାଖରେ ଏତେ ଛାପାଖାନା କି ମୁଦ୍ରଣ ଯନ୍ତ୍ର ନଥିଲା, ଯାହାର ଅଭାବ ହେତୁ ଏସବୁର ସଂଖ୍ୟା କମ୍ ଥିଲା। ଏଇ ଯେଉଁ ସରଳତାର ସୁଯୋଗ ନେଲେ କିଏ, କେଉଁମାନେ ସୁଯୋଗ ନେଲେ? ବଙ୍ଗୀୟମାନେ ସୁଯୋଗ ନେଲେ। ସେମାନେ ତ ପୂର୍ବରୁ ତାଙ୍କୁ ଇଂରେଜମାନେ କ'ଣ କରିଥିଲେ, ରାଜ୍ୟ କର୍ମଚାରୀ ଭାବରେ ଓଡ଼ିଶାରେ ନିଯୁକ୍ତି ଦେଇଥିଲେ। ସେମାନେ ଏହି ସମୟରେ କ'ଣ କଲେ ନା ବଙ୍ଗଳା ଭାଷାକୁ ଓଡ଼ିଶାରେ କ'ଣ କଲେ ନା ବିକାଶ କରାଇଲେ ଏବଂ ଓଡ଼ିଆ ଭାଷା ପରିବର୍ତ୍ତେ ଏମାନେ କ'ଣ କଲେ ନା ବଙ୍ଗଳା ଭାଷାକୁ ପ୍ରଚଳନ ଆରମ୍ଭ କରିଦେଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ କିଏ ଉଦ୍ୟମ କଲେ? ଓଡ଼ିଶାବାସୀମାନେ କ'ଣ କଲେ ନା ସଂଘର୍ଷ କଲେ ବା ଉଦ୍ୟମ କଲେ। ଓଡ଼ିଶାର କେତେକ ବଙ୍ଗଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଆପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାର କ'ଣ ହୋଇଥିଲା ନା ଜାତୀୟତାବାଦର ବିକାଶ ଘଟିଥିଲା। କ'ଣ ମୁଁ କହିଲି, 1803 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଇଂରେଜମାନେ ଓଡ଼ିଶାର ଶାସନ କ୍ଷମତା ହାତକୁ ନେଲେ, ସେମାନେ କ'ଣ ଚାହିଁଲେ କି ଇଂରେଜୀ ଭାଷାର ବିକାଶ ଘଟୁ। କେଉଁଠି ବିକାଶ ଘଟୁ? ଓଡ଼ିଶାରେ। ପ୍ରଥମଥର ପାଇଁ କଟକ ପୁରୀ ବାଲେଶ୍ୱରକୁ ଯେତେବେଳେ ସେ ଶାସନ କଲେ, ସେମାନେ କ'ଣ ଚାହିଁଲେ? ତାଙ୍କର ଇଂରେଜୀ ଭାଷାର ବିକାଶ ଘଟୁ। କିନ୍ତୁ ଏହା ପୂର୍ବରୁ 1803 ପୂର୍ବରୁ ଓଡ଼ିଶା କେଉଁ କେଉଁ ରାଜବଂଶ ଅଧୀନରେ ଥିଲା? ଆଫଗାନ ମୋଗଲ ଆଉ ମରହଟ୍ଟାଙ୍କ ଅଧୀନରେ ଥିଲା। ପୂର୍ବରୁ କ'ଣ କରିଥିଲେ ନା ମରହଟ୍ଟାମାନେ ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲେ, ସେମାନେ ପାର୍ସିକୁ ଓଡ଼ିଶାର ରାଜଭାଷା ରୂପେ କ'ଣ କରିଦେଇଥିଲେ ନା ମାନ୍ୟତା ଦେଇସାରିଥିଲେ। ଏହାପରେ ଯେତେବେଳେ ଇଂରେଜମାନେ ଆସିଲେ, ସେମାନେ କ'ଣ ଭାବିଲେ ନା ଓଡ଼ିଶା ହେଉଛି କାହାର ଗୋଟେ ଅଂଶ, ବଙ୍ଗଳାର କିଛି ଅଂଶ। ସେଥିପାଇଁ ସେମାନେ କ'ଣ କଲେ ନା ବଙ୍ଗୀୟ କିଛି ରାଜ୍ୟ କର୍ମଚାରୀଙ୍କୁ ଓଡ଼ିଶାରେ କ'ଣ କଲେ ନା ନିଯୁକ୍ତି ପ୍ରଦାନ କଲେ। ଏବଂ ଯେତେବେଳେ କିଛି ବଙ୍ଗୀୟ କର୍ମଚାରୀଙ୍କୁ ଓଡ଼ିଶାରେ ନିଯୁକ୍ତି ପ୍ରଦାନ କଲେ, ସେମାନେ କ'ଣ ଚାହିଁବେ? ସେମାନେ ଚାହିଁବେ କ'ଣ? ନିଜ ଭାଷାର ଉନ୍ନତି ଘଟୁ। ତା'ମାନେ କେଉଁ ଭାଷାର ଉନ୍ନତି ଘଟୁ? ବଙ୍ଗଳା ଭାଷାର ଉନ୍ନତି ଘଟୁ। ଏବଂ କ'ଣ ହୋଇଥିଲା ନା ସେହି ସମୟରେ ଆଉ ଗୋଟେ ସୁଯୋଗ ମଧ୍ୟ, ସୁବର୍ଣ୍ଣ ସୁଯୋଗ ଘଟିଲା। କ'ଣ ନା 1849 ମସିହାରେ କ'ଣ କରାଗଲା ନା ଯେଉଁ ବଙ୍ଗଳା ଭାଷାକୁ ଏକ ସରକାରୀ ଭାଷା ରୂପେ କ'ଣ କରାଗଲା, ମାନ୍ୟତା ପ୍ରଦାନ କରାଗଲା। ଏବଂ ସେତେବେଳେ ଓଡ଼ିଶାର କ'ଣ ଅସୁବିଧା ଥିଲା, କି ଛାପାଖାନା ମୁଦ୍ରଣ ଯନ୍ତ୍ରର କ'ଣ ଥିଲା ନା ଘୋର ଅଭାବ ଥିଲା ଏବଂ ପାଠପଢ଼ା ଲୋକ ବି ଓଡ଼ିଶାର ଅଳ୍ପ ଲୋକ ଥିଲେ, ଯାହାଦ୍ୱାରା କି
ଓଡ଼ିଶା ଭାଷାର ବିକାଶ ପରିବର୍ତ୍ତେ ଯେଉଁ ବଙ୍ଗୀୟ ରାଜ୍ୟ କର୍ମଚାରୀମାନେ କ'ଣ ଚେଷ୍ଟା କଲେ ବଙ୍ଗଳା ଭାଷାକୁ ଓଡ଼ିଶାର ଅଗ୍ରସର କରାଇବା ପାଇଁ, ଏବଂ ସେ କ'ଣ କଲେ ନା ଓଡ଼ିଶାରେ କ'ଣ କଲେ ନା ବଙ୍ଗଳା ଭାଷାର ବିକାଶ ଘଟାଇବା ପାଇଁ ସବୁ ପ୍ରକାର ଚେଷ୍ଟା କଲେ। କିନ୍ତୁ ଏହା ସହିତ ସଂଘର୍ଷ କେଉଁମାନେ କରିଥିଲେ, ଓଡ଼ିଶାବାସୀମାନେ କ'ଣ କଲେ ନା ଏହା ସହିତ ସଂଘର୍ଷ କଲେ, ଆପ୍ରାଣ ଉଦ୍ୟମ କରିଥିଲେ। କ'ଣ ପାଇଁ ନା ଯା ଯେମିତି ବି ହେଉ ଆମେ ଓଡ଼ିଆ ଭାଷାର ବିଲୁପ୍ତ ଘଟାଇବାକୁ ଦେବୁ ନାହିଁ, ଏବଂ ଜାତୀୟତାବାଦରେ ମଧ୍ୟ ଆମେ ବିକାଶ ଘଟାଇବୁ, ଏବଂ ଏହା କରିବାରେ ମଧ୍ୟ ସେମାନେ ସଫଳ ହୋଇଥିଲେ। କେଉଁମାନେ ସଫଳ ହୋଇଥିଲେ, ଓଡ଼ିଆବାସୀମାନେ ସଫଳ ହୋଇଥିଲେ। ତାପରେ କ'ଣ ହୋଇଥିଲା ନା ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ କ'ଣ କେଉଁ ଭାଷା ତେଲୁଗୁ ସରକାରୀ ଭାଷା ରୂପେ କ'ଣ କଲା ନା କରାଗଲା ନା ପ୍ରଚଳିତ କରାଗଲା। ଗଞ୍ଜାମରେ କ'ଣ କରାଗଲା ନା ତେଲୁଗୁ ଭାଷା ପ୍ରଚଳିତ କରାଗଲା। ଯେହେତୁ ତେଲୁଗୁ ଭାଷାଟି ପ୍ରଚଳିତ କରାଗଲା, ସେଥି କେଉଁ ଭାଷା ଅବହେଳିତ ହେବ, ଅଟୋମେଟିକ୍ ଓଡ଼ିଆ ଭାଷାଟି କ'ଣ ହେଇଯିବ ନା ଅବହେଳିତ ହୋଇଯିବ। ଏବଂ ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। ଗଞ୍ଜାମର ଯେଉଁ ଓଡ଼ିଆମାନେ ଥିଲେ ସେମାନେ କ'ଣ ଚାହିଁଲେ ନା ଆମେ ଓଡ଼ିଶାରେ ମିଶିବୁ, କାହିଁକିନା ଆଗରୁ ଗଞ୍ଜାମ କାହା ଅଧୀନ କିଛି ଅଂଶ କେଉଁଠି ଥିଲା ମାଡ୍ରାସ ଅଧୀନରେ ଥିଲା। ସେଥିପାଇଁ କ'ଣ କରାଗଲା ନା ମାଡ୍ରାସ ଯେହେତୁ ଗଞ୍ଜାମ ଅଧୀନରେ ଥିଲା ଗଞ୍ଜାମ ଯେହେତୁ ମାଡ୍ରାସ ଅଧୀନରେ ଥିଲା ସେଥିପାଇଁ ଗଞ୍ଜାମରେ କେଉଁ ଭାଷା ପ୍ରଚଳିତ ହେଉଥିଲା, ତେଲୁଗୁ ଭାଷା ପ୍ରଚଳିତ ହେଉଥିଲା, ଯାହାଦ୍ୱାରା କି କ'ଣ ହେଲା ନା ଓଡ଼ିଆ ଭାଷାର କ'ଣ ହେଲା ନା ଓଡ଼ିଆ ଭାଷାଟି ଅବହେଳିତ ହେଲା। ଏବେ କ'ଣ ହେଲା ନା ଗଞ୍ଜାମର ଯେଉଁ ଓଡ଼ିଶାବାସୀମାନେ ଥିଲେ ସେମାନେ କ'ଣ ଚାହିଁଲେ ନା ସେମାନେ ଚାହିଁଲେ ଓଡ଼ିଶାରେ ମିଶିବା ପାଇଁ। ସେମାନେ କେଉଁଠି ଚାହିଁଲେ ମିଶିବା ପାଇଁ, ଓଡ଼ିଶାରେ ମିଶିବା ପାଇଁ ଚାହିଁଲେ, ଏବଂ ଏହା ପାଇଁ ମଧ୍ୟ ଆନ୍ଦୋଳନ କଲେ। 1870ରେ କ'ଣ ହେଲା ନା ରସୁଲକୁଣ୍ଡା ଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଲେ। କିଏ କି କେଉଁମାନେ ଆହ୍ୱାନ ଦେଲେ, ଗଞ୍ଜାମରେ ଯେଉଁ ଓଡ଼ିଶାବାସୀମାନେ ଥିଲେ ସେମାନେ କ'ଣ ଚାହିଁଲେ ନା ଆମେ ଓଡ଼ିଶା ସହ ମିଶିବୁ, ଏବଂ ସେଥିପାଇଁ 1870ରେ କ'ଣ ହେଲା ନା ରସୁଲକୁଣ୍ଡା ଠାରେ ଏକ ସଭା ଅନୁଷ୍ଠିତ କଲେ ଏବଂ ସମସ୍ତଙ୍କୁ ଓଡ଼ିଆମାନଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। କେଉଁଠି କରାଗଲା, ସମ୍ବଲପୁରରେ କ'ଣ ହେଲା ସେମିତି ହିନ୍ଦୀ ଭାଷା ପ୍ରଚଳନ କରାଗଲା। ସମ୍ବଲପୁରରେ କ'ଣ କରାଗଲା ନା ହିନ୍ଦୀ ଭାଷା ପ୍ରଚଳନ କରାଗଲା, କାହିଁକିନା ଯେଉଁ କର୍ମଚାରୀମାନେ ଥିଲେ ହିନ୍ଦୀ ଭାଷା କର୍ମଚାରୀମାନେ ସେମାନେ ଓଡ଼ିଆ ଭାଷାରେ କ'ଣ ନା କାର୍ଯ୍ୟ କରିବାକୁ ରାଜି ହେଉନଥିଲେ, ଯାହାଦ୍ୱାରା କି ସରକାର କ'ଣ ଘୋଷଣା କଲେ ସମ୍ବଲପୁରରେ କେଉଁ ଭାଷା ପ୍ରଚଳିତ ହେବ, ହିନ୍ଦୀ ଭାଷା ପ୍ରଚଳିତ ହେବ, ଏବଂ ଏହାଦ୍ୱାରା ମଧ୍ୟ ଓଡ଼ିଆ ଭାଷାଟି କ'ଣ ହେଲା ନା ଅବହେଳିତ ହେଲା। ସମ୍ବଲପୁର ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାର ଶିକ୍ଷାଦାନ କରାଗଲା। ଯେଉଁ ସ୍କୁଲମାନେ ଥିଲେ ସମ୍ବଲପୁର ଜିଲ୍ଲାର, ଯେହେତୁ ହିନ୍ଦୀ ଭାଷାଟି କରାଗଲା, ହିନ୍ଦୀ ଭାଷାରେ ଏଠି ସବୁକିଛି ଚାଲିବ, ସ୍କୁଲରେ ମଧ୍ୟ ହିନ୍ଦୀ ଭାଷାରେ ପାଠ ପଢ଼ାଗଲା, ଏବଂ ଇଂରେଜ ସରକାର ଓ ହିନ୍ଦୀ ଭାଷାମାନଙ୍କ ଦ୍ୱାରା ଓଡ଼ିଆ ଭାଷାର କ'ଣ ନା ଏକ ପ୍ରକାର ସେମାନେ ଉଦ୍ୟମ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ସେମାନେ କ'ଣ ଉଦ୍ୟମ କଲେ କି ଯେମିତି ବି ହେଉ ଇଂରେଜୀ ଭାଷା ଓ ହିନ୍ଦୀ ଭାଷାର ପ୍ରସାର ଘଟୁ ଏବଂ ଓଡ଼ିଶା ଭାଷାର ଓଡ଼ିଆର କ'ଣ ହେଉ ବିଲୁପ୍ତ ହେଉ, ଏହାଦ୍ୱାରା କ'ଣ ହେଉ ନା ଇଂରେଜୀ ଭାଷା ଆଉ ହିନ୍ଦୀ ଭାଷା କ'ଣ ହେଉ ବିକାଶ କରୁ, ଏହାଦ୍ୱାରା କେଉଁ ଭାଷାର ବିଲୁପ୍ତ ହେଉ ଓଡ଼ିଆ ଭାଷା କ'ଣ ହେଉ ନା ବିଲୁପ୍ତ ହୋଇଯାଉ, ଧୀରେ ଧୀରେ କ'ଣ ହେଉ ନା ଓଡ଼ିଆ ଭାଷା ଲୋକମାନେ ଓଡ଼ିଆ ଭାଷାକୁ ଭୁଲି ଯାଆନ୍ତୁ ଏବଂ ଇଂରେଜୀ ଆଉ ହିନ୍ଦୀ ଭାଷାକୁ ନିଜର ମାତୃଭାଷା ରୂପେ ଗ୍ରହଣ କରିନିଅନ୍ତୁ। ସମ୍ବଲପୁରୀ କିନ୍ତୁ ଏହା ଏହି ସରକାରଙ୍କର ଏହି ନୀତିକୁ ମଧ୍ୟ ଓଡ଼ିଆମାନେ କ'ଣ କଲେ ନା ଘୋର ବିରୋଧ କଲେ। ସମ୍ବଲପୁର ହିତେଷଣୀ ପ୍ରତ୍ୟେକ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ କ'ଣ କଲା ନା ଏହି ସମୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲା। ଯେଉଁ ସମ୍ବଲପୁର ହିତେଷଣୀ 1898 ନୀଳମଣି ଯେଉଁ ଲେଖିଥିଲେ ସମ୍ବଲପୁର ହିତେଷଣୀ, ଏହି ସମୟରେ ସେହି ପତ୍ରିକାଟି ସମ୍ବାଦ ପତ୍ରିକାଟି ଲୋକମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି ମଧ୍ୟ କରି ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ କ'ଣ କଲା ନା ସବୁ ଓଡ଼ିଆବାସୀମାନଙ୍କ ମନରେ ଜାଗ୍ରତ କରାଇଲା।
ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା ସମ୍ବଲପୁରବାସୀଙ୍କ ଅବହରିତ ଉଦ୍ୟମ ଫଳରେ ସମ୍ବଲପୁରର କ'ଣ କରାଗଲା ନା ଫାଇନାଲି ସମ୍ବଲପୁରର ଯେଉଁ ହିନ୍ଦୀ ଭାଷା ଥିଲା ହିନ୍ଦୀ ଭାଷାକୁ ଛାଡ଼ି କ'ଣ କେଉଁ ଭାଷା ପ୍ରଚଳିତ କରାଗଲା ଓଡ଼ିଆ ଭାଷା ପ୍ରଚଳନ କରାଗଲା। ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହର ପ୍ରଭୃତି ଓଡ଼ିଆ ସାହିତ୍ୟର ପୁନରୁଦ୍ଧାର କରି ନାରୀମାନଙ୍କୁ ମଧ୍ୟ ଉଦ୍ବୁଦ୍ଧ କରିଥିଲେ। ସେତେବେଳେ ପୁରୁଷମାନେ କ'ଣ କରୁଥିଲେ ନା ଯାହା ବି ମାନେ ପାଠପଢ଼ା ଆଗକୁ ଥିଲେ ପୁରୁଷମାନେ ପାଠ ପଢ଼ୁଥିଲେ, ନାରୀମାନେ କ'ଣ ନା ପାଠପଢ଼ା ପ୍ରତି ଧ୍ୟାନ ଦେଉନଥିଲେ ଆଉ ନାରୀମାନଙ୍କୁ କ'ଣ ନା ପାଠ ପଢ଼ିବାକୁ ମଧ୍ୟ ଦିଆଯାଉନଥିଲା। କିନ୍ତୁ ମଧୁସୂଦନ ରାଓ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ ଏମାନଙ୍କ ଭଳି କେତେକ ଓଡ଼ିଆ ମାନେ ଯେଉଁ କେତେକ ଲୋକଙ୍କର ଲେଖା ଦ୍ୱାରା କ'ଣ ହେଲା ନା ଓଡ଼ିଶାର ଯେଉଁ ନାରୀମାନେ ଥିଲେ ସେମାନେ ମଧ୍ୟ କ'ଣ କଲେ ନା ତାଙ୍କର ଯେଉଁ ଜାତୀୟତାବାଦ ଲେଖା ଥିଲା ସେମାନଙ୍କ ତାହାଦ୍ୱାରା କ'ଣ ହେଲା ନାରୀମାନେ ମଧ୍ୟ ଓଡ଼ିଶାର ନାରୀମାନେ ମଧ୍ୟ ପାଠପଢ଼ା ପ୍ରତି ମନ ବଳାଇଲେ ଏବଂ ଉଦ୍ବୁଦ୍ଧ ମଧ୍ୟ ହେଲେ। କ'ଣ କ'ଣ ହେଇଥିଲା ମୁଁ ଆଉଥରେ କହିଦେଉଛି। ପ୍ରଥମେ 1803ରେ ଇଂରେଜମାନେ କ'ଣ ଚାହୁଁଥିଲେ ଇଂରେଜୀ ଭାଷାର ବିକାଶ ଘଟୁ କେଉଁଠି ଓଡ଼ିଶାରେ, କିନ୍ତୁ ପୂର୍ବରୁ କ'ଣ ନା ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ପ୍ରଚଳିତ କରିଦେଇଥିଲେ। ତାପରେ ଇଂରେଜମାନେ କ'ଣ ଭାବିଲେ ନା ବଙ୍ଗଳାର ଗୋଟିଏ ଅଂଶ ହେଉଛି ଓଡ଼ିଶା, ଯାହାଦ୍ୱାରା କି ବଙ୍ଗଳାର ରାଜକର୍ମ ବଙ୍ଗଳାଭାଷୀମାନଙ୍କୁ କ'ଣ କଲେ ନା ଓଡ଼ିଶାର ରାଜକର୍ମୀ ଭାବରେ ନିଯୁକ୍ତି ଦେଇଦେଲେ, ଯାହାଦ୍ୱାରା କି ସେମାନେ କ'ଣ ଚାହିଁଲେ ନା ବଙ୍ଗଳା ଭାଷାର ଉନ୍ନତି ଘଟୁ, କେଉଁଠି ଉନ୍ନତି ଘଟୁ ଓଡ଼ିଶାର ବଙ୍ଗଳା ଭାଷାରେ ହିଁ ଉନ୍ନତି ଘଟୁ ଏବଂ ଓଡ଼ିଶା ଭାଷାର ବିଲୁପ୍ତି ଘଟୁ, ଏହାଦ୍ୱାରା ହେଲା। ସେହି ସମୟରେ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ କ'ଣ ଘଟିଲା ନା 1849ରେ ସରକାର କଲିକତାର ଯେଉଁ ସରି ବଙ୍ଗଳା ଭାଷାକୁ କ'ଣ କଲେ ନା ଏକ ସରକାରୀ ଭାଷା ରୂପେ ମାନ୍ୟତା ପ୍ରଦାନ କରିଦେଲେ। ଏବଂ ସେହି ସମୟରେ କ'ଣ ଥିଲା ନା ଓଡ଼ିଶାର ଛାପାଖାନା ମୁଦ୍ରଣ ଯନ୍ତ୍ରର ଅଭାବ ଥିଲା, ଯାହାଦ୍ୱାରା କି ବଙ୍ଗଳା ଭାଷାର ଉନ୍ନତି ଘଟିଲା ଏବଂ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାଟି କ'ଣ ନା ଧୀରେ ଧୀରେ ବିକାଶ ଲାଭ କଲା ଏବଂ ଓଡ଼ିଆ ଭାଷାର ବିଲୁପ୍ତି ଘଟିଲା। ଏହାକୁ ମଧ୍ୟ କ'ଣ ନା ଓଡ଼ିଶାବାସୀମାନେ ସହିପାରିନଥିଲେ, ଯାହାଦ୍ୱାରା କି ସେମାନେ ସଂଘର୍ଷ କରିଥିଲେ ଏବଂ ସଂଘର୍ଷ କରି ମଧ୍ୟ ଏଥିରେ କ'ଣ ହୋଇଥିଲା ନା ସଫଳ ହୋଇପାରିଥିଲେ। ତାପରେ କ'ଣ କରାଗଲା ନା ଗଞ୍ଜାମ ଅଞ୍ଚଳଟି ମାଡ୍ରାସର ଅଧୀନରେ ଥିଲା, ଯାହାଦ୍ୱାରା କି ସରକାର କ'ଣ କଲେ ନା ଗଞ୍ଜାମରେ ତେଲୁଗୁ ଭାଷାକୁ କ'ଣ କଲେ ନା ତାଙ୍କର ଗଞ୍ଜାମର ରାଜ୍ୟଭାଷା ରୂପେ ଘୋଷଣା କରିଦେଲେ, ଯାହାଦ୍ୱାରା କି ଯେଉଁ ଗଞ୍ଜାମରେ ଅନ୍ୟାନ୍ୟ ଓଡ଼ିଆମାନେ ଥିଲେ ସେମାନେ କ'ଣ ଚାହିଁଲେ ନା ନାହିଁ ଆମକୁ ଓଡ଼ିଆ ଭାଷା ଦରକାର, ସେଥିପାଇଁ ସେମାନେ କ'ଣ କଲେ ନା ଯେଉଁ ଗଞ୍ଜାମର ଓଡ଼ିଶାବାସୀମାନେ ଥିଲେ ସେମାନେ 1870 ରସଲକୋଣ୍ଡାଠାରେ ଏକ ଓଡ଼ିଆବାସୀମାନଙ୍କୁ ଡାକି କ'ଣ କଲେ ନା ଗୋଟେ ସଭା ଅନୁଷ୍ଠିତ କଲେ ଏବଂ ସଭା ଅନୁଷ୍ଠିତ କରି କ'ଣ କଲେ ନା ସେଥିରେ ମଧ୍ୟ ସଫଳ ହେଲେ ଏବଂ ଓଡ଼ିଶା ଭାଷା ହିଁ ତାପରେ କ'ଣ ହେଲା ନା ଗଞ୍ଜାମର ଓଡ଼ିଶା ଭାଷା ହିଁ ସରକାରୀ ଭାଷା ହେଲା। ତାପରେ ସରକାର କ'ଣ କଲେ ନା ସମ୍ବଲପୁରରେ ହିନ୍ଦୀ ଭାଷାକୁ ଆଞ୍ଚଳିକ ଭାଷା ରୂପେ ଘୋଷଣା କଲେ, କାହିଁକି କାରଣ ଥିଲା ଏହା କି ଯେଉଁ ହିନ୍ଦୀ ଭାଷାର କର୍ମଚାରୀମାନେ ରାଜି ହେଉନଥିଲେ ଓଡ଼ିଆ ଭାଷାରେ କାମ କରିବା ପାଇଁ ଏବଂ ଏହା ମଧ୍ୟ ଇଂରେଜୀ ଏବଂ ହିନ୍ଦୀ ଭାଷାକୁ ପ୍ରସାର ଘଟେଇ ବିକାଶ ଘଟେଇ ଇଂରେଜମାନେ କ'ଣ ଚାହୁଁଥିଲେ ନା ଓଡ଼ିଆ ଭାଷାକୁ ବିଲୁପ୍ତ କରିବା ପାଇଁ, କିନ୍ତୁ ଏଥିରେ ମଧ୍ୟ ସେମାନେ ସଫଳ ହୋଇନଥିଲେ। ଓଡ଼ିଶାବାସୀମାନେ କ'ଣ କଲେ ନା ଏଥିପାଇଁ ମଧ୍ୟ ଆନ୍ଦୋଳନ କଲେ, ସଂଘର୍ଷ କଲେ ଏବଂ ସେତେବେଳେ କ'ଣ ଏକ ମନ୍ତ୍ର ପରି କାମ ଦେଇଥିଲା ଯେଉଁ ସମ୍ବଲପୁର ହିତେଶଣୀ ସମ୍ବାଦ ପତ୍ରିକାଟି ଯେଉଁ 1899 ନୀଳମଣିଙ୍କ ଦ୍ୱାରା ରଚିତ ହୋଇଥିଲା ତାହା ଏକ ଓଡ଼ିଶାବାସୀମାନଙ୍କ ମଧ୍ୟରେ ଏକ ପ୍ରକାର ନବଜାଗରଣ ସୃଷ୍ଟି ହୋଇଥିଲା ଏବଂ ଓଡ଼ିଆ ଭାଷାର ବିଲୁପ୍ତ ଘଟିବା ପରିବର୍ତ୍ତେ କ'ଣ ହୋଇଥିଲା ନା ଓଡ଼ିଆ ଭାଷାଟି ସମ୍ବଲପୁରରେ ମଧ୍ୟ ଆଞ୍ଚଳିକ ଭାଷାର ପରେ ସରକାର ଘୋଷଣା କଲେ। ତାପରେ ସେହି ସମୟରେ କ'ଣ ହୋଇଥିଲା ନା ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ ଇତ୍ୟାଦି ଯେଉଁ ମାନେ ବହୁ ଜାତୀୟତାବାଦୀ ନେତା ଥିଲେ ଏମାନଙ୍କର ଲେଖା ଦ୍ୱାରା କ'ଣ ହେଲା ନା ନାରୀମାନେ ମଧ୍ୟ ଶିକ୍ଷା ଆଡ଼କୁ ଅଗ୍ରସର ହେଲେ ଏବଂ ଉଦ୍ବୁଦ୍ଧ କଲେ କି ନା ଆମ ମଧ୍ୟ ଶିକ୍ଷାର ବିକାଶ ଘଟିବା ଦରକାର, ଆମ ମଧ୍ୟରେ ମଧ୍ୟ ଶିକ୍ଷାର ବିକାଶ ଘଟିବା ଦରକାର। ଏହା କିଏ କାହା ମନରେ ଉଦ୍ବୁଦ୍ଧ ହେଲା ସବୁ ଯେଉଁ ଓଡ଼ିଶାର ନାରୀମାନେ ଥିଲେ ସେମାନେ କ'ଣ କଲେ ନା ଉଦ୍ବୁଦ୍ଧ
କଲେ। ଏବେ ପଢ଼ିବା ଯେ ଓଡ଼ିଶାରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ବା ବିଭିନ୍ନ ଅନୁଷ୍ଠାନର କେମିତି ଗଠନ ହୋଇଥିଲା। ବିଭିନ୍ନ ଅନୁଷ୍ଠାନର ଓଡ଼ିଶାରେ କେମିତି ଗଠନ ହେଲା ଏବେ ଏହା ପଢ଼ିବୁ। ବିଭିନ୍ନ ଅନୁଷ୍ଠାନର ଗଠନ, ଶିକ୍ଷା ଅନୁଷ୍ଠାନ ଗୁଡ଼ିକର କେମିତି ଗଠନ ହେଲା ଏବେ ଆମେ ପଢ଼ିବୁ। ଓଡ଼ିଶାରେ ଶିକ୍ଷା ଅନୁଷ୍ଠାନର କେମିତି ସବୁ ଗଠନ ହୋଇଥିଲା ଏବେ ପଢ଼ିବୁ। ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନର କ'ଣ ହୋଇଥିଲା ନା ଅବଦାନ ରହିଥିଲା। 1882 ମସିହାରେ ରାଧାନାଥ ରାୟ, ଫକୀରମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ କ'ଣ କଲେ ନା ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ କ'ଣ କଲେ ନା ଉତ୍କଳ ସଭା ଅନୁଷ୍ଠିତ କଲେ। ଓଡ଼ିଆ ଭାଷାର ବିକାଶ ନିମନ୍ତେ କ'ଣ କଲେ ନା କଟକରେ ଉତ୍କଳ ସଭା ଅନୁଷ୍ଠାନ କଲେ। ଓଡ଼ିଆ ଭାଷାର ବିକାଶ ନିମନ୍ତେ କ'ଣ କଲେ କଟକରେ ଉତ୍କଳ ସଭା ଅନୁଷ୍ଠିତ କଲେ। କେଉଁ ମସିହାରେ? 1882 ମସିହାରେ। କିଏ କରିଥିଲେ ନା ରାଧାନାଥ ରାୟ, ଫକୀରମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ଏମାନେ କ'ଣ କଲେ ନା ଓଡ଼ିଆ ଭାଷାର ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ପ୍ରତିଷ୍ଠା କରିଥିଲେ। ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ କ'ଣ ହୋଇଥିଲା ନା ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତ ବିଧାୟନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟନ ସଭା କେଉଁଠି ହୋଇଥିଲା? ଏଇଟା ବାଲେଶ୍ୱରରେ। ଏହା କେଉଁଠି ହୋଇଥିଲା? ବାଲେଶ୍ୱରରେ। ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା କେଉଁଠି ହେଲା ନା କଟକରେ ପ୍ରତିଷ୍ଠା ହୋଇଥିଲା। ତାପରେ କ'ଣ ହୋଇଥିଲା ନା ଉତ୍କଳ ହିତବାଦିନୀ ସଭା କେଉଁଠି ପ୍ରତିଷ୍ଠା କରାଯାଇଥିଲା? ବ୍ରହ୍ମପୁର ବା ଗଞ୍ଜାମରେ। କ'ଣ କ'ଣ କହିଲି? ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା କଟକରେ, ଉତ୍କଳ ହିତବାଦିନୀ ସଭା କେଉଁଠି ହେଲା? ବ୍ରହ୍ମପୁର ଗଞ୍ଜାମରେ। ଏହିସବୁ କ'ଣ ହୋଇଥିଲା ନା ଏହିସବୁ ଶିକ୍ଷା ଅନୁଷ୍ଠାନର ପ୍ରସାର ହୋଇଥିଲା ଯାହାଦ୍ୱାରା କି ଓଡ଼ିଆ ଭାଷାର କ'ଣ ହୋଇଥିଲା ନା ନବଜାଗରଣ ସୃଷ୍ଟି ହୋଇଥିଲା। ଏହି ସବୁ ଅନୁଷ୍ଠାନ ଗୁଡ଼ିକର ବିକାଶ ଦ୍ୱାରା ଯେଉଁ ଓଡ଼ିଶାବାସୀମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ ଘଟିଲା ଏବଂ ନବଜାଗରଣ ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରଥମେ କ'ଣ ହୋଇଥିଲା ନା କଟକରେ ଉତ୍କଳ ସଭା, କଟକରେ ମଧ୍ୟ ଆଉ କ'ଣ ହୋଇଥିଲା ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ହିତବାଦିନୀ ସଭା, ଏହିସବୁ କେଉଁଠି ହୋଇଥିଲା? କଟକରେ। ଏବଂ ବାଲେଶ୍ୱରରେ ହୋଇଥିଲା ଉତ୍କଳ ଭାଷା ଉନ୍ନତି ବିଧାୟନ ସଭା। ଏହାଦ୍ୱାରା କ'ଣ ହୋଇଥିଲା ନା ଏହାଦ୍ୱାରା ଯେଉଁ ଓଡ଼ିଆରେ ଓଡ଼ିଶାରେ ଓଡ଼ିଶା ଭାଷାର ବିକାଶ ଘଟିବା ସଙ୍ଗେ ସଙ୍ଗେ ଏହିସବୁ ସଭା ମଧ୍ୟରେ ମାଧ୍ୟମରେ ଯେଉଁ ଓଡ଼ିଶାର ଯେଉଁ ଶିକ୍ଷିତ ଯୁବଜାଗରଣମାନେ ଥିଲେ ସେମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି କରିଦେଇଥିଲା। ଏବଂ ଓଡ଼ିଆ ଜାତୀୟ ଜାଗରଣକୁ କେମିତି ବଳବତ୍ତର ରହିବ, ବଳବତ୍ତର ରଖିବା ପାଇଁ ମଧ୍ୟ ଏହି ଅନୁଷ୍ଠାନ ଗୁଡ଼ିକ ସହାୟକ ହୋଇଥିଲା। କେଉଁ କେଉଁ ଅନୁଷ୍ଠାନ? କଟକର ଉତ୍କଳ ସଭା, ବାଲେଶ୍ୱରର ଉତ୍କଳ ଭାଷା ଉନ୍ନତି ବିଧାୟନୀ ସଭା, ତାପରେ କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଏବଂ କଟକରେ ମଧ୍ୟ ଆଉ ଏକ ସଭା ହୋଇଥିଲା ଉତ୍କଳ ହିତବାଦିନୀ ସଭା। ଏହିସବୁ ଦ୍ୱାରା ଓଡ଼ିଶାରେ କ'ଣ ହୋଇଥିଲା ନା ଏହିସବୁ ମାଧ୍ୟମରେ, ଏହିସବୁ ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶାର ଶିକ୍ଷାର ବିକାଶ ଘଟିଥିଲା ଏବଂ ନବଜାଗରଣ ମଧ୍ୟ ଆସିଥିଲା ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ମନରେ। ଏବେ ଦେଖିବା କି ଏହା ଥିଲା ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ କେମିତି ଗଠନ ହୋଇଥିଲା। ଏବେ ଆମେ ପଢ଼ିବୁ କେମିତି ଧାର୍ମିକ ନବଜାଗରଣ ହୋଇଥିଲା ଓଡ଼ିଶାରେ, ଧର୍ମର ସବୁ କେମିତି ନବଜାଗରଣ ହୋଇଥିଲା, କେଉଁ କେଉଁ ଧର୍ମର ନବଜାଗରଣ ହୋଇଥିଲା ଏବେ ଆମେ ପଢ଼ିବୁ। କ'ଣ ପଢ଼ିବୁ? ଧାର୍ମିକ ନବଜାଗରଣ ଜାଣିବା, କେଉଁ କେଉଁ ଧର୍ମ କ'ଣ କେମିତି ନୂଆ ପ୍ରକାର ଜାଗରଣ ହୋଇଥିଲେ ଓଡ଼ିଶାରେ ସେ ସମ୍ବନ୍ଧରେ ଆମେ ଏବେ ପଢ଼ିବୁ। କ'ଣ ପଢ଼ିବୁ? ଧାର୍ମିକ ନବଜାଗରଣ ଜାଗରଣ ବିଷୟରେ ଆମେ ଏବେ ପଢ଼ିବୁ। ଉନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ କ'ଣ ହୋଇଥିଲା ନା ଧର୍ମ କ୍ଷେତ୍ରରେ ନବଚେତନାର ପ୍ରଭାବିତ ହୋଇଥିଲା। ସେହି ଉନବିଂଶ ଶତାବ୍ଦୀରେ ମଧ୍ୟ ଓଡ଼ିଶାରେ ଧର୍ମ କ୍ଷେତ୍ରରେ ମଧ୍ୟ ଏକ ନୂଆ ପ୍ରକାରର ଚେତନା ଆସିଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଏକ ସଂସ୍କାରଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। କେଉଁ କେଉଁ ଧର୍ମ ବିରୁଦ୍ଧରେ? ଖ୍ରୀଷ୍ଟ ଧର୍ମ ଘଟିଥିଲା,
ଆଉ ଗୋଟେ କ'ଣ ଥିଲା, ବ୍ରାହ୍ମ ଧର୍ମ। ଆଉ ଗୋଟେ କେଉଁ ଧର୍ମ ଥିଲା, ବ୍ରାହ୍ମ ଧର୍ମ। ଏଇ ଆବଶ୍ୟକତା ଯେଉଁ ଏଇ ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମର ଯେଉଁ ଆବଶ୍ୟକତା, ଏହି ଆବଶ୍ୟକତାକୁ ପୂରଣ କରିବାର ସଫଳ ହୋଇଥିଲା ଓଡ଼ିଶା ମାଟିର ସମ୍ଭୂତ ଏକ ଧର୍ମ। ଏଇ ଯେଉଁ ଦୁଇଟି ଧର୍ମ ଥିଲା, ଏଇ ଦୁଇଟି ଧର୍ମର ଯେଉଁ ଆବଶ୍ୟକତା ପୂରଣ ଦରକାର ପଡ଼ିଲା, ଏଇ ଆବଶ୍ୟକତାକୁ ପୂରଣ କିଏ କଲା ନା, ଏଇ କ'ଣ ଥିଲା ନା, ସେଇଟା ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମ ଯେଉଁ ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମ ଫଳରେ ଯେଉଁ ଗୋଟେ ଆବଶ୍ୟକତା ଥିଲା ଏଇ ଦୁଇ ଧର୍ମ ଫଳରେ, ସେ ଆବଶ୍ୟକତାକୁ କିଏ ପୂରଣ କଲା, ସତ୍ୟ ମହିମା ଧର୍ମ, ଯାହାକି ଓଡ଼ିଶା ମାଟିରୁ ଜାତ ଏଇ ଧର୍ମଟି। ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। କେଉଁ ଧର୍ମଟି, ସତ୍ୟ ମହିମା ଧର୍ମଟି କ'ଣ କଲା ନା, ଯେ ଓଡ଼ିଶାରୁ ଜାତ ହୋଇଥିଲା ସେ କ'ଣ କଲା ନା, ଧର୍ମ ଥିଲା ସତ୍ୟ ମହିମା ଧର୍ମ, ଏହା ଥିଲା କ'ଣ ହୋଇଥିଲା ନା, ସଫଳ ହୋଇଥିଲା ଆବଶ୍ୟକତାକୁ ପୂରଣ କରିବାକୁ। ଏହାର ପ୍ରବର୍ତ୍ତକ କିଏ ଥିଲେ, ମହିମା ଗୋସ୍ୱାମୀ। ଏହାର ପ୍ରବର୍ତ୍ତକ ଥିଲେ କିଏ, ମହିମା ଗୋସ୍ୱାମୀ। ଏଇ ଯେଉଁ ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ସାହିତ୍ୟକୁ ମଧ୍ୟ କ'ଣ କଲା ନା, ଯେଉଁ ସତ୍ୟ ମହିମା ଧର୍ମଟି ବହୁଳ ଭାବରେ ପ୍ରଭାବ ପକାଇଲା। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ଏଇ ଯେଉଁ ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଏବଂ ପ୍ରଚାରକ କିଏ ଥିଲେ, ଭୀମ ଭୋଇ। ପ୍ରଚାରକ ଥିଲେ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିଃସ୍ୱାର୍ଥ ସେବା, କେମିତି ସ୍ୱାର୍ଥପର ନ ହୋଇ ନିଃସ୍ୱାର୍ଥ ଭାବରେ ସେବା କରିବା, ଆତ୍ମବଳି ଜାତି ପ୍ରତି କେମିତି, ଜାତି ପ୍ରତି ଆତ୍ମବଳି, ଜାତୀୟତା ପ୍ରତି କେମିତି ଆତ୍ମବିଳ ଭାବନା ସୃଷ୍ଟି କରିବା, ଏହା ତାଙ୍କର ମୁଖ୍ୟ କଥା ଥିଲା। କାହାର, ଭୀମ ଭୋଇଙ୍କର। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଲା। କ'ଣ କଲା ନା, ଏଇ ମହିମା ଧର୍ମ ଫଳରେ ବହୁତ ଲୋକ କ'ଣ ହେଲେ ନା, ତାଙ୍କ ମନ ମଧ୍ୟରେ ଏକତା ସୃଷ୍ଟି ହୋଇଗଲା ଏବଂ ଫଳରେ ସେମାନଙ୍କ ଜାତୀୟ ଚେତନାର କ'ଣ ହେଇଥିଲା ନା, ଅଭିବୃଦ୍ଧି ଘଟିଥିଲା। କ'ଣ ହୋଇଥିଲା ଧାର୍ମିକ ନବଜାଗରଣ, ପ୍ରଥମେ କ'ଣ ଥିଲା ନା, ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମ, ଏଇ ଯେଉଁ ଦୁଇ ଧର୍ମ ଥିଲା ଏମାନଙ୍କ ମଧ୍ୟରେ କେଉଁ ଧର୍ମ ଆସିଲା ଆବଶ୍ୟକତା ପୂରଣ କରିବା ପାଇଁ, ସତ୍ୟ ଆଉ ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମଟି ଯେଉଁ ଆସିଲା, ଏହା କେଉଁ ମାଟିରୁ ଜାତ ହୋଇଥିଲା, ଓଡ଼ିଶା ମାଟିରୁ ଜାତ ହୋଇଥିଲା ଏହି ଧର୍ମଟି। ଏହି ଧର୍ମଟି କ'ଣ କଲା ନା, ଯେଉଁ ଓଡ଼ିଆବାସୀ ଓଡ଼ିଆର ସାହିତ୍ୟର ବିକାଶ ଘଟାଇବା ସଙ୍ଗେ ସଙ୍ଗେ ଓଡ଼ିଶାବାସୀମାନଙ୍କ ମଧ୍ୟରେ ନବଜାଗରଣ ମଧ୍ୟ ଆଣିଦେଇଥିଲା ଏବଂ ସାହିତ୍ୟକୁ ଏହା ବିଶେଷ କରି ପ୍ରଭାବିତ କରିଥିଲା। କେଉଁଟା, ଏହି ସତ୍ୟ ମହିମା ଧର୍ମ। ଏହାର ପ୍ରବର୍ତ୍ତକ କିଏ ଥିଲେ, ଏହାର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଏବଂ ଏହି ଯେଉଁ ସତ୍ୟ ମହିମା ଧର୍ମର ପ୍ରଚାରକ କିଏ ଥିଲେ ନା, ସନ୍ଥ କବି ଭୀମ ଭୋଇ। ଏହି ସନ୍ଥ କବି ଭୀମ ଭୋଇଙ୍କ ଦ୍ୱାରା କ'ଣ ହୋଇଥିଲା ନା, ରଚିତ ଯେଉଁ କବିତା ଗୁଡ଼ିକ ରଚନା କରିଥିଲେ ଭୀମ ଭୋଇ, ତା ଦ୍ୱାରା କ'ଣ ହୋଇଥିଲା ନା, ନିଃସ୍ୱାର୍ଥପର ସେବା ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା, ଜନପ୍ରୀତି, ଜାତି ପ୍ରତି କେମିତି ପ୍ରୀତି, ଆତ୍ମବିଳ ଭାବନା ସବୁ ସୃଷ୍ଟି ହୋଇଥିଲା ଭୀମ ଭୋଇଙ୍କ କବିତା ମାଧ୍ୟମରେ। ଏବଂ ଏଇ ଯେଉଁ ମହିମା ଧର୍ମଟି କ'ଣ ହେଲା ନା, ଓଡ଼ିଶାବାସୀଙ୍କ ମନ ଭିତରେ ଗୋଟେ ପ୍ରକାର ଏକତା ଆଣିବା ପାଇଁ ଏକ ପ୍ରକାର ମାଧ୍ୟମ ସୃଷ୍ଟି ହୋଇପାରିଥିଲା। ଲୋକମାନଙ୍କ ମନରେ କ'ଣ ଆଣିଦେଇଥିଲା ନା, ଏକତା ଆଣିଦେଇଥିଲା, ଯାହାଦ୍ୱାରା କି ଜାତୀୟ ଚେତନାର କ'ଣ ହୋଇଥିଲା ନା, ବିକାଶ ଘଟିଥିଲା ବା ଅଭିବୃଦ୍ଧି ଘଟିଥିଲା। ଏହା ଥିଲା ଧାର୍ମିକ ନବଜାଗରଣର କେମିତି ହୋଇଥିଲା ଓଡ଼ିଆମାନଙ୍କ ଓଡ଼ିଶାରେ କେମିତି ହୋଇଥିଲା ନା, ସତ୍ୟ ଆଉ ମହିମା ଧର୍ମ ମାଧ୍ୟମରେ ହୋଇଥିଲା। କେଉଁ କେଉଁ ଧର୍ମ ବିରୋଧରେ ସେ ଆସିଥିଲା, ସେଇ ସତ୍ୟ ଆଉ ମହିମା ଧର୍ମଟି ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମର ବିରୋଧରେ ଆସିଥିଲା। ଏବେ ଆମେ ଦେଖିବା ଇଂରେଜମାନଙ୍କର ଜନହିତକର କାର୍ଯ୍ୟ କ'ଣ ଥିଲା ଓଡ଼ିଶାବାସୀମାନଙ୍କ ପାଇଁ ବା ଓଡ଼ିଆମାନଙ୍କ ପାଇଁ ଇଂରେଜମାନଙ୍କର ଜନହିତକର କାର୍ଯ୍ୟ କ'ଣ ଥିଲା। କ'ଣ କ'ଣ ଇଂରେଜମାନେ
ଓଡ଼ିଆବାସୀ ମାନଙ୍କ ପାଇଁ ଭଲ କାମ କରିଥିଲେ ବା ଜନହିତକର ମାନେ ଲୋକମାନଙ୍କର ଭଲ ନିମନ୍ତେ କ'ଣ କ'ଣ କାର୍ଯ୍ୟ ସେମାନେ କରିଥିଲେ। ମୁଁ ପ୍ରଥମରୁ କହି ରଖିଛି କି 1866ରେ କ'ଣ ହୋଇଥିଲା ନା ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ କ'ଣ କରିଥିଲେ ନା ଯେତେବେଳେ ଲୋକମାନେ ଖାଇବାକୁ ପାଇଲେନି 1866ରେ ନଅଙ୍କ ଦୁର୍ଭିକ୍ଷରେ ସେତେବେଳେ ଇଂରେଜମାନେ କ'ଣ କଲେ ନା ଅନେକ ଜନକଲ୍ୟାଣକାରୀ କ'ଣ କଲେ ନା ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଥିଲେ। କମିଶନର ଟି କ'ଣ କରିଥିଲେ ନା କମିଶନର ଟି ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। କିଏ ଥିଲେ ସେତେବେଳେ ଟି ରେଭେନ୍ସା ଇଏ କ'ଣ କରିଥିଲେ ନା ଯେଉଁ 1866ରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା ଏହାଦ୍ୱାରା ଲୋକମାନେ କ'ଣ ଖାଇବାକୁ ପାଇନଥିଲେ ଇଏ କ'ଣ କଲେ ନା ଟି ରେଭେନ୍ସା ଜନହିତକର କାର୍ଯ୍ୟ ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ଏ ଟି ରେଭେନ୍ସା କିଏ ଥିଲେ ରେଭେନ୍ସା କଲେଜିଏଟ୍ ଆଙ୍କ ନାଁରେ ହୋଇଛି। ରେଭେନ୍ସା କଲେଜ ଯେଉଁ ଏବେ ଆମେ କହୁଛୁ ସେ ଟି ରେଭେନ୍ସାଙ୍କ ନାଁରେ ନାମିତ। ସେ କ'ଣ କଲେ ନା ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରାଇଥିଲେ। କେଉଁଠି କେଉଁଠି ସେ କରିଥିଲେ ଆଳି ଆଉ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ। ଆଳି ଆଉ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ ଟି ରେଭେନ୍ସା। ତାପରେ କ'ଣ କରିଥିଲେ ନା ବାଣିଜ୍ୟ ଉନ୍ନତି ପାଇଁ ଓଡ଼ିଶାର ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଗ କରିଥିଲେ। କ'ଣ କ'ଣ ରାସ୍ତା ତିଆରି କଲେ ପକ୍କା ପିଚୁ ରାସ୍ତା ତିଆରି କରିଥିଲେ। କାହିଁକି ପକ୍କା ପିଚୁ ରାସ୍ତା ତିଆରି କଲେ ନା କାହିଁକିନା ଏହାଦ୍ୱାରା ଓଡ଼ିଶା ଭାରତର ବହୁ ବିଭିନ୍ନ ପ୍ରକାର ରାଜ୍ୟ ସହିତ କ'ଣ ହୋଇପାରିବ ନା ସଂଯୋଗ ହୋଇପାରିବ ଯାହାଦ୍ୱାରା କି ବାଣିଜ୍ୟର ଏକ ପ୍ରକାରର ବିକାଶ ଘଟିବ ଏବଂ ଭୌଗୋଳିକ ଅପରାଧରୁ ମୁକ୍ତ କରି ଏହା ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରାଇଥିଲା। ଏଇ କୋଟା ଏଇ ଯେଉଁ ପକ୍କା ଓ ପିଚୁ ରାସ୍ତା ଦ୍ୱାରା ଏବଂ ସେମାନଙ୍କ ମଧ୍ୟରେ କ'ଣ ହୋଇଥିଲା ନା ଜାତୀୟ ଚେତନା ସୃଷ୍ଟି କରାଇଥିଲା। କ'ଣ କରାଯାଇଥିଲା ନା ଯେଉଁ 1866ରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା ଏହା ପରେ ସରକାର କ'ଣ ଚିନ୍ତା କଲେ ଇଂରେଜ ସରକାର କି ଓଡ଼ିଶାବାସୀଙ୍କ ପାଇଁ କିଛି ଜନହିତକର କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ଏହାର କ୍ଷମତା କିଏ ନେଇଥିଲେ ହାତକୁ ନିଜ ହାତକୁ ଟି ରେଭେନ୍ସା। ସେ ପ୍ରଥମେ କ'ଣ କରିଥିଲେ ନା ଆଳି ଆଉ ବାଙ୍କିଠାରେ ନୂତନ ପୁଲ ଯେଉଁ ନୂତନ ପୁରୁଣା ବନ୍ଧ ଥିଲା ପୁରୁଣା ବନ୍ଧ ଥିଲା ତାକୁ ମରାମତି କରିଥିଲେ ଆଳି ଆଉ ବାଙ୍କିଠାରେ। ତାପରେ କ'ଣ କଲେ ନା ଓଡ଼ିଶାରେ କ'ଣ କଲେ ନା ପକ୍କା ଆଉ ପିଚୁ ରାସ୍ତା ଗୁଡ଼ିକ ନିର୍ମାଣ କଲେ। କାହିଁକି ନିର୍ମାଣ କଲେ ନା ପକ୍କା ପିଚୁ ରାସ୍ତା ନିର୍ମାଣ ଦ୍ୱାରା ଓଡ଼ିଶା ଭାରତର ବିଭିନ୍ନ ପ୍ରକାର ରାଜ୍ୟ ବା ଅଞ୍ଚଳ ସହିତ କ'ଣ ହେବ ନା ସଂଯୋଗ ରହିପାରିବ ଯାହାଦ୍ୱାରା କି ବାଣିଜ୍ୟ କ୍ଷେତ୍ରରେ ଏକ ପ୍ରକାରର ଉନ୍ନତି ମଧ୍ୟ ଘଟିବ। ତାପରେ କ'ଣ ହେଲା ନା 1882ରେ ଭାଇସରାଏ ଲର୍ଡ ରିପନ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗରଣ କରାଇଲା। କାହାଦ୍ୱାରା 1882ରେ ଲର୍ଡ ରିପନ୍ ଇଏ କ'ଣ କଲେ ନା 1882ରେ ଲର୍ଡ ରିପନ୍ ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କଲେ ଯାହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରେଇଲେ ଯାହାଦ୍ୱାରା କି ଓଡ଼ିଆବାସୀମାନଙ୍କ ମଧ୍ୟରେ ରାଜନୈତିକ ବିକାଶ ଘଟିଲା। ରାଜନୀତି କ'ଣ ମାନେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଆବାସୀମାନେ ଜାଣିଲେ କି ରାଜନୀତି କ'ଣ ଏବଂ ଏହା ମଧ୍ୟ ତାଙ୍କ ଭିତରେ କ'ଣ ନା ଏକ ଜାଗରଣ ସୃଷ୍ଟି କରାଇଲା। ଲର୍ଡ ରିପନ୍ଙ୍କର ଏହି ଜନହିତୋଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକରେ ଏକ ବିରାଟ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଏଇ 1882ରେ ଜୁନ୍ 30ରେ କ'ଣ ହୋଇଥିଲା ନା କଟକରେ ଗୋଟେ ସାଧାରଣ ଗୋଟେ ସଭାଟେ ମଧ୍ୟ କରାଯାଇଥିଲା। କାହିଁକିନା ଲର୍ଡ ରିପନ୍ ଯେଉଁ ଓଡ଼ିଶାରେ କ'ଣ କଲେ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଲେ ଯାହାଦ୍ୱାରା କି ଓଡ଼ିଶାବାସୀମାନଙ୍କ ରାଜନୀତି ବିଷୟରେ ଏକ ଶିକ୍ଷା ତାଙ୍କ ଭିତରେ ଜାଗ୍ରତ କରାଇଲା ଏବଂ ସେମାନେ ଜାଣିଲେ କି ରାଜନୀତିକ ଶିକ୍ଷା କ'ଣ ଏହାକୁ ମାନେ ଏଇ ଯେଉଁ ଘଟଣା ପରେ ତାଙ୍କୁ ମାନେ ଧନ୍ୟବାଦ ବା ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ଓଡ଼ିଶାବାସୀମାନେ କ'ଣ କଲେ ନା 1882 ଜୁନ୍ 30ରେ ସେ କଟକରେ ଏକ ସଭା ଡକାଇଲେ। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିଜ୍ଞ ଜ୍ଞାନ ଆହରଣ କରିବାର ଆଶା ରଖିଲେ। ଏଇ ଯେଉଁ 1882ରେ ଲର୍ଡ ରିପନ୍ କ'ଣ କଲେ ନା ସ୍ୱାୟତ୍ତ ଶାସନ କ୍ଷମତା
ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା କଲେ। ଏହାଫଳରେ ଓଡ଼ିଶାବାସୀମାନେ ଜାଣିବାରେ ତାଙ୍କୁ ସହଜ ହେଲା କି ରାଜନୀତି କ'ଣ, ରାଜନୀତିକ ଶିକ୍ଷା କ'ଣ, ଏହି କ୍ଷେତ୍ରରୁ ସେମାନେ ପ୍ରଥମ କରି ଓଡ଼ିଆମାନେ ଜାଣିଲେ। ଏବଂ ତା ଉଦ୍ଦେଶ୍ୟରେ ମଧ୍ୟ ଜୁନ 30ରେ କ'ଣ କଲେ ନା ଏକ କଟକରେ ସମ୍ବର୍ଦ୍ଧନା ସଭା ଡକାଇଲେ। କାହାକୁ ସମ୍ବର୍ଦ୍ଧନା କରିବା ପାଇଁ? ଲର୍ଡ଼ ରିପନ୍‌କୁ। ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଏବଂ ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆ ବ୍ୟକ୍ତିମାନେ କ'ଣ କଲେ ନା ଓଡ଼ିଆ ଜାତୀୟତା ମାନେ ସେମାନେ ଯାଇକି କ'ଣ କଲେ ନା ଯେଉଁ ଜାତୀୟ କଂଗ୍ରେସ ଥିଲା ଏବଂ ବିଭିନ୍ନ ପ୍ରକାର ଯେଉଁ ଜାତୀୟ ସମ୍ମିଳନୀ ସେଠାରେ ମଧ୍ୟ ଓଡ଼ିଆମାନେ ଗଲେ। ଓଡ଼ିଆମାନେ ଯିବା ଦ୍ୱାରା କ'ଣ ହେବ ନା ଓଡ଼ିଶା ଭାଷାରେ ଅଟୋମେଟିକ୍ କ'ଣ ହେବ ନା ବିକାଶ ଘଟିବ। ଏହା ମାଧ୍ୟମରେ ମଧ୍ୟ ଓଡ଼ିଆ ଭାଷାର ଏକ ପ୍ରକାର ବିକାଶ ଘଟିଲା। ଯେଉଁ ଜାତୀୟ କଂଗ୍ରେସକୁ ଗଲେ ଏବଂ ବିଭିନ୍ନ ପ୍ରକାର ଜାତୀୟ ସମ୍ମିଳନୀକୁ ଓଡ଼ିଆମାନେ ଗଲେ, ଯାହା ଯିବା ଦ୍ୱାରା କ'ଣ ହେଲା ନା ଓଡ଼ିଶା ଭାଷାର ଏକ ପ୍ରକାରର ବିକାଶ ଘଟିଲା। ଏହିପରି ଭାବରେ ବିଭିନ୍ନ କାରଣରୁ ଓଡ଼ିଆମାନଙ୍କର ମଧ୍ୟ ଜାତୀୟତା ଭାବ କ'ଣ ହେଲା ନା ଦୃଢ଼ୀଭୂତ ହେଲା। ଏବଂ ସେମାନେ ନିଜର କ'ଣ ଚାହିଁଲେ ନା ଇତିହାସ, ଐତିହ୍ୟ, ଭାଷା, ସଂସ୍କୃତି ତଥା ଐକ୍ୟଭାବ ସମ୍ପର୍କରେ କ'ଣ ନା ନିଜେ ସଚେତନ ହେବା ସହିତ ସହିତ ଓଡ଼ିଶାବାସୀମାନଙ୍କୁ ସଚେତନ କରାଇଲେ। କେମିତି ବିକାଶ ଘଟିଲା ନା ଜାତୀୟ କଂଗ୍ରେସ ଆଉ ବିଭିନ୍ନ ସଭାକୁ ଯେଉଁ ଗଲେ ଓଡ଼ିଆମାନେ ସେମାନେ ଓଡ଼ିଆ ଯେଉଁ ଗଲେ ଜାତୀୟ କଂଗ୍ରେସ କିମ୍ବା ବିଭିନ୍ନ ସବୁ ସେଠି ଯାଇକି କ'ଣ କଲେ ନା ଓଡ଼ିଆ ଭାଷାର କେମିତି ବିକାଶ ଘଟିବ ସେଠି ଚେଷ୍ଟା କଲେ କିଏ? ଓଡ଼ିଆମାନେ। ଏହିପରି ଭାବରେ କ'ଣ ହେଲା ନା ନିଜର ଇତିହାସ, ଐକ୍ୟଭାବ, ଭାଷା ଆଉ ସଂସ୍କୃତିର କ'ଣ ହେଲା ନା ବିକାଶ ଘଟିଲା। କେଉଁ ଭାଷାର? ଓଡ଼ିଶା ଓଡ଼ିଆ ଭାଷାର ବିକାଶ ଘଟିଲା ଏବଂ ସଂସ୍କୃତି ପରମ୍ପରା ମଧ୍ୟ ବଜାୟ ରହିଲା। ଏବଂ ଐକ୍ୟଭାବ ଓ ସହତି ସମ୍ପର୍କରେ ଅଧିକ ସଚେତନ ହେଲେ। ଉନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ କଲେ। ଉନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ଭାବିଲେ କି ନା ଓଡ଼ିଶା ଭାଷାର ଏକ ପ୍ରକାର ମାନ୍ୟତା ରହିବା ଦରକାର ଏବଂ ଏଥିପାଇଁ ସେମାନେ କ'ଣ କଲେ ନା ନିଜ ଭିତରେ ନିଜକୁ ଖୋଜିବାକୁ ଲାଗିଲେ, ମନୋନିବେଶ କଲେ କେମିତି ଓଡ଼ିଆ ଭାଷାର ଆହୁରି ଉନ୍ନତି ଘଟୁ, ସଂସ୍କୃତି ପରମ୍ପରା ଇତିହାସ କେମିତି ଓଡ଼ିଶାର ଆଗକୁ ଯାଉ ଏହା କରିବାରେ କେଉଁମାନେ ନିଜକୁ ମଗ୍ନ ରଖିଲେ, ଓଡ଼ିଶାବାସୀମାନେ ନିଜକୁ ମଗ୍ନ ରଖିଲେ। ଏହା ଓଡ଼ିଆ ଜାତିର ପ୍ରାଣରେ ଆଣିଥିଲା ନୂତନ ଜାଗରଣର ମନ୍ତ୍ର। କ'ଣ କ'ଣ ହୋଇଥିଲା ନା ଇଂରେଜମାନଙ୍କର ହିତକର କାର୍ଯ୍ୟ ପାଇଁ ଆଜି କ'ଣ ହେଲା ନା ଓଡ଼ିଶା ଭାଷାର ମଧ୍ୟ ଏକ ପ୍ରକାରର ବିକାଶ ଘଟିଲା। ଏଇଠି କ'ଣ ନା ଏକ ପ୍ରଥମ ଥର ପାଇଁ ଇଂରେଜମାନେ କିଛି ଜନହିତକର କାର୍ଯ୍ୟ ଆମ ପାଇଁ କଲେ, ଯାହାଦ୍ୱାରା କି ଓଡ଼ିଆ ଭାଷାର କ'ଣ ହେଲା ନା ଉନ୍ନତି ଘଟିଲା। କ'ଣ କଲେ ନା ଟି ରେଭେନ୍ସା ଯେଉଁ ପ୍ରଥମେ କଲେ ଆଳି ଆଉ ବାଙ୍କିରେ ବନ୍ଧ ନିର୍ମାଣ, ତାପରେ ପକ୍କା ପିଚୁ ରାସ୍ତା ମଧ୍ୟ ତିଆରି କଲେ। କାହିଁକି ନା ଏକ ପ୍ରକାର ଏଇଠି କ'ଣ ହେଲା ନା ବାଣିଜ୍ୟ କ୍ଷେତ୍ରରେ ବିକାଶ ଘଟିଲା ଏବଂ ଭୌଗୋଳିକ ସ୍ତରରେ ମଧ୍ୟ ଓଡ଼ିଶାର ଏକ ପ୍ରକାରର ନାମ ଆସିଲା। ତାପରେ କ'ଣ କଲେ ନା 1882ରେ ଲର୍ଡ଼ ରିପନ୍ ସ୍ୱାୟତ୍ତ ଶାସନ କ୍ଷମତା ଯେଉଁ ବ୍ୟବସ୍ଥା ପ୍ରଥମ ଥର ପାଇଁ ଓଡ଼ିଶାରେ କରି ଓଡ଼ିଶାବାସୀମାନଙ୍କ ମଧ୍ୟରେ ରାଜନୈତିକ ଶିକ୍ଷାର କ'ଣ କଲେ ନା ଅଭିବୃଦ୍ଧି ଘଟାଇଲେ। ଏହା ମଧ୍ୟ ଏକ ପ୍ରକାରର ଭଲ ଉଦ୍ଦେଶ୍ୟ ଥିଲା, ଯାହା ପାଇଁକି ଓଡ଼ିଶାବାସୀମାନେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ କଟକରେ ଏକ ସଭା କରିଥିଲେ। ତାପରେ କ'ଣ ହେଲା ନା ଓଡ଼ିଶାବାସୀମାନେ ଧୀରେ ଧୀରେ ଏବେ ଚାହିଁଲେ କ'ଣ ନା ନିଜର ଭାଷାକୁ କେମିତି ନିଜେ ଆଗକୁ ନେବେ, ସେଥିପାଇଁ ସେମାନେ ଜାତୀୟ କଂଗ୍ରେସ ଆଉ ବିଭିନ୍ନ ସଭାକୁ ଯେତେବେଳେ ଗଲେ, ସବୁ ସମ୍ମିଳନୀକୁ ଗଲେ, ସେତେବେଳେ କ'ଣ କଲେ ନା ଓଡ଼ିଆମାନେ ଓଡ଼ିଆ ଭାଷାର କେମିତି ବିକାଶ ଘଟିବ ସେଠି ସେମାନେ ଚେଷ୍ଟା କଲେ। ଏହାପରେ ସେମାନଙ୍କର କ'ଣ ହେଲା ଓଡ଼ିଶାବାସୀମାନେ ଭାବିଲେ କି ନା ଆମର ମଧ୍ୟ ଓଡ଼ିଶା ଭାଷା ଆଗକୁ ଯିବା ଦରକାର ଏବଂ ଓଡ଼ିଶା ଭାଷା ମଧ୍ୟ ଏକ ପ୍ରକାର ମାନ୍ୟତା ଲାଭ କରିବା ଦରକାର। ଏହା ପାଇଁ ସେମାନେ ନିଜକୁ କ'ଣ କଲେ ନା ନିଜକୁ ନିଜେ ସେମାନେ ଖୋଜିବାକୁ ଲାଗିଲେ, ଯାହାଦ୍ୱାରା କି କ'ଣ ହେଲା ନା ନୂତନ ଜାଗରଣ ସୃଷ୍ଟି ହେଲା ଏବଂ ଐକ୍ୟଭାବ, ଇତିହାସ ଆଉ ସଂସ୍କୃତି ପରମ୍ପରା ମଧ୍ୟ ଓଡ଼ିଶାର ଆଗକୁ ଗଲା ଏବଂ ଏହା ଗୋଟେ ପ୍ରକାରର ମନ୍ତ୍ର ଆଣିଦେଲା ଓଡ଼ିଶାବାସୀମାନଙ୍କ ମଧ୍ୟରେ।